ନମସ୍କାର ସମସ୍ତଙ୍କୁ, ଆଶା କରୁଛି କି ମୁଁ ଅଡିବଲ୍ ଥିବି। ଆଉ ଆମେ ଯେମିତି ମୁଁ ସକାଳେ କହିଥିଲି, ସକାଳର କ୍ଲାସ୍କୁ ଏବେ ଆମେ ଆଗକୁ ନେବା। ତ ସକାଳେ ଆମେ ଯେତିକି କୋଶ୍ଚିନ୍ ଆମେ କରିଥିଲେ, ଆଇ ଗେସ୍ କି 35 ଖଣ୍ଡେ ସକାଳେ ଆମେ କୋଶ୍ଚିନ୍ କରିଥିଲେ। ଆଉ ଏବେ ଆମେ କ'ଣ କରିବା, ଏବେ ଆମେ ନେକ୍ସଟ 35 ବା ନେକ୍ସଟ ଯେତେ ଦୂର ହେଇପାରିଲା, ମୁଁ ତ କୋଶ୍ଚିନ୍ ଆଣିଛି 150 ଟୋଟାଲ ଆଜି କୋଶ୍ଚିନ୍ ଆଣିଛି, କିନ୍ତୁ ଯେତିକି କୋଶ୍ଚିନ୍ ହେଇପାରିଲା 50, 60, 70 ଯାହା ବି ଯେତିକି ବି କୋଶ୍ଚିନ୍ ହେଇପାରିଲା, ଭଲରେ ତାକୁ ଆମେ ବୁଝି ବୁଝି ଆମେ ସଲ୍ଭ କରିକି ଚାଲିବା, ହେଲା। ତ ଆଲିସା ଦିଦି, ସୌମ୍ୟା, ଦୀପ୍ତି, ରାମଜାନେ, ଚିନ୍ମୟୀ, ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଯେତେ ଜଲ୍ଦି ପାରୁଛ ପିଲେ, ଲିଙ୍କ୍ ଟିକେ ସେୟାର ଟିକେ କର ସମସ୍ତଙ୍କ ସହିତ, ଲିଙ୍କ୍ ଟିକେ ସେୟାର ଟିକେ କର। ଲିଙ୍କ୍ ଟିକେ ସେୟାର କଲେ ଆଉ ଟିକେ ଅଧିକ ଟିକେ ଖୁସି ଟିକେ ଲାଗିବ, ଜଲ୍ଦି ଜଲ୍ଦି ଟିକେ ସାଙ୍ଗମାନେ ଟିକେ ଯଦି ଜଏନ୍ କରିବେ ମାନେ, ଟିକେ ଷ୍ଟାଟସ୍ ଟିକେ ଦିଅ ଟିକେ, ବା ଟେଲିଗ୍ରାମ ବଗେରା ଟିକେ ଲିଙ୍କ୍ ଟିକେ ସେୟାର କର ଟିକେ ଆଗେ ପିଲେ, ଲିଙ୍କ୍ ଟିକେ ସେୟାର କର, ଜଲ୍ଦି ଜଲ୍ଦି ଟିକେ ଲିଙ୍କ୍ ଟିକେ ସେୟାର କର ଯେତେ ଜଲ୍ଦି ପାରୁଛ ଟିକେ। ଆଉ ଆମେ ଆମର ପାଠପଢ଼ା ଷ୍ଟାର୍ଟ କରିବା। ତ ପାଠପଢ଼ିବା ଷ୍ଟାର୍ଟ କରୁ, ଆଜିର ଗୋଟେ କୋଟ୍ ହେଲା କ'ଣ ନା, ବି ଏ ଗୁଡ୍ ପର୍ସନ୍ ବଟ୍ ଡୁ ନଟ୍ ୱେଷ୍ଟ ୟୋର୍ ଟାଇମ୍ ଟୁ ପ୍ରୁଭ୍ ଇଟ୍। ତ ସବୁବେଳେ କ'ଣ ହୁଏ ନା, ଆମକୁ ଗୋଟେ ଭଲ ମଣିଷ ହେବାଟା ବହୁତ ଜରୁରୀ, ରାଇଟ୍? ବି ଏ ଗୁଡ୍ ମ୍ୟାନ୍ ମାନେ କ'ଣ ନା, ଗୋଟେ ଭଲ ମଣିଷ ଗୋଟେ ହେବାଟା ବହୁତ ଜରୁରୀ। ବାକି ସେ ଭଲ ମଣିଷ ହେବାର ମିନିଂ ନାହିଁ ଯେ କ'ଣ ନା, ଅନ୍ୟମାନଙ୍କୁ ଆମେ ଏଠି ପ୍ରୁଭ୍ କରାଇବା ବା ଅନ୍ୟମାନଙ୍କୁ ଆମେ ଜଣାଇବା ଏଠି କ'ଣ ଯେ ମୁଁ ଭଲ ମଣିଷ ହେଇଛି, କିମ୍ବା ମୋତେ କ'ଣ ଏଠି ଭଲ କାମ ମୋତେ କରିବାର ଅଛି। ତ ସେମିତି ନା, ଦୁନିଆକୁ କେବେ ପ୍ରୁଭ୍ କରିବା ଦରକାର ନଥାଏ କେବେ ବି, ରାଇଟ୍? ତ ସବୁବେଳେ କ'ଣ କରିବା, ସବୁବେଳେ ଜଷ୍ଟ ଖାଲି ଭଲ ମଣିଷ ହେଇକି ରହିବାଟା ବହୁତ ମ୍ୟାଟର କରେ, କ୍ଲିଅର ହେଲା? ଦ୍ୱିତୀୟ ଜିନିଷ କ'ଣ ହେଉଛି, ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ଆମର ଷ୍ଟେଟ୍ ମହାପେକରେ ବିଲେ କାଲିଠୁ ପ୍ରାଇସ୍ ବଢ଼ୁଛି। ଯେଉଁମାନେ ଷ୍ଟେଟ୍ ମହାପେକ୍ ପର୍ଚେଜ୍ କରିବା ପାଇଁ ଚାହୁଁଛ, ଆଜି Y279 କୋଡ଼୍ ୟୁଜ୍ କରିକି ପାଖାପାଖି 3,300 ତଳକୁ ଆସିବ ପ୍ରାଇସ୍ଟା, ଟିକେ ପର୍ଚେଜ୍ କରିଦେଇପାରିବ। କାଲିଠୁ ପ୍ରାଇସ୍ ତମର 4,999 ହେଇଯାଉଛି। ତ ଯେଉଁମାନେ ବି ଷ୍ଟେଟ୍ ମହାପେକ୍ଟା ଯେଉଁମାନେ ପର୍ଚେଜ୍ କରିବା ପାଇଁ ଚାହୁଁଛ, ଆଜି ଟିକେ ପର୍ଚେଜ୍ କଲେ କ'ଣ ତମକୁ ବହୁତ କମ୍ ଦାମରେ ପାଇଯିବ। ତା ସହିତ କାଲିଠୁ ହାଇକୋର୍ଟ ଏସ୍ଓ ପାଇଁ ଗୋଟେ କ୍ରାସ୍ କୋର୍ସ ଗୋଟେ ଷ୍ଟାର୍ଟ ହେଉଛି ହାଇକୋର୍ଟ ଏସ୍ଓ ପାଇଁ। ଯଦି ଇଣ୍ଟରେଷ୍ଟ ଅଛ ମାନେ ଚେକ୍ଆଉଟ୍ କରିପାର, କୋଡ଼୍ ହେଉଛି କ'ଣ ନା, Y279 ହେଉଛି କୋଡ଼୍। ଦ୍ୱିତୀୟ ଜିନିଷ କ'ଣ ହେଉଛି ନା, ସେକ୍ରେଟେଡ଼୍ ଏସ୍ଓ ପାଇଁ ଆମର ବେଚେସ୍ ଷ୍ଟାର୍ଟ ହେଉଛି, ଟିକେ ଚେକ୍ଆଉଟ୍ କରିବ ସେକ୍ରେଟେଡ଼୍ ଏସ୍ଓର ପାଇଁ ବେଚେସ୍ ବି। ଲାଇଫ୍ ଷ୍ଟକ୍ରେ ବି ଆମର କ୍ଲାସେସ୍ ଆମର ଅଛି, ସେକ୍ରେଟେଡ଼୍ ଏସ୍ଓର ବି ତ କହିଲି ଚାଲିଛି। ଏଇସବୁ ପାଇଁ ଯଦି ଇଣ୍ଟରେଷ୍ଟ ଅଛ ମାନେ ଟିକେ ଚେକ୍ଆଉଟ୍ କଲେ ଖୁସି ଟିକେ ଲାଗିବ। ଆମେ ଆଜି କ'ଣ କରିବା ନା, ଆମେ ଯେମିତି ମୋତେ ମୁଁ କହିଥିଲି ଷ୍ଟାର୍ଟ କରୁଛି କ'ଣ ନା, ନେକ୍ସଟ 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 ପ୍ରଶ୍ନ ଗୁଡ଼ାକୁ ଆମେ ଷ୍ଟାର୍ଟ କରିବା, କ୍ଲିଅର୍ ହେଲା? ତ ଆମେ ଦେଖିଥିଲେ 35 କୋଶ୍ଚିନ୍ ଆମେ କରିଥିଲେ, ଆମେ ସକାଳେ ଆଜି 35 କୋଶ୍ଚିନ୍ ଆମେ କରିଥିଲେ। କୋଶ୍ଚିନ୍ ନମ୍ବର 36 ଆମର ଷ୍ଟାର୍ଟ ହେଲା। କୋଶ୍ଚିନ୍ ନମ୍ବର 36 କ'ଣ ଲେଖିଲା ଏଠି, କୋଶ୍ଚିନ୍ ନମ୍ବର 36 କ'ଣ ଲେଖିଲା, ୱିଚ୍ ସେଡ୍ୟୁଲ୍ ଅଫ୍ ଦି ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍ ଡିମାର୍କେଟ୍ସ ଦି ପାୱାର୍ ଅଫ୍ ଦି ୟୁନିଅନ୍ ଆଣ୍ଡ ଦି ଷ୍ଟେଟ୍, ଦ୍ୟାଟ୍ ଇଜ୍ ୟୁନିଅନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଣ୍ଡ କନ୍କରେଣ୍ଟ ଲିଷ୍ଟ। ତମକୁ ପଚାରିଲା ପିଲେ, ତମକୁ କ'ଣ ପଚାରିଲା ସେ ନା, ଯେଉଁ ଡିଭିଜନ୍ଟା ଏଠି ପଚାରିଲା, ତମକୁ ଯେଉଁଠି ଡିଭିଜନ୍ଟା ଯେଉଁ ପଚାରିଲା ଏଠି, କେତେ ସିଡ୍ୟୁଲ୍ରେ, କେତେ ସିଡ୍ୟୁଲ୍ରେ ଆମେ ଯେଉଁ ପାୱାର୍ଟା ଆମେ ଡିଭିଜନ୍ କରିଥିଲି କହିଲା, 7th ସିଡ୍ୟୁଲ୍ରେ, 4th ସିଡ୍ୟୁଲ୍ରେ, 1st ସିଡ୍ୟୁଲ୍ ନା 3rd ସିଡ୍ୟୁଲ୍। ଆଖି ବୁଝିକିରି ଆନ୍ସର୍ ଦେବ ବୋଲେ କ'ଣ ନା, ଆଖି ବୁଝିକି ଆନ୍ସର୍ ହେଉଛି କ'ଣ ନା, 7th ସିଡ୍ୟୁଲ୍, ରାଇଟ୍? 7th ସିଡ୍ୟୁଲ୍ରେ ଆମେ ପାୱାର୍ ଗୁଡ଼ାକ ଆମେ ଡିଭାଇଡ଼ କରୁଛନ୍ତି। ଆଜି ବାପା ସକାଳେ ବି କହିଥିଲେ ଆଜି ମାରାଥନ୍ କ୍ଲାସ୍ ଚାଲିଯିବ ବାପା ହାଇକୋର୍ଟ ଏସ୍ଓ ପାଇଁ, କାଲିଠୁ ତମର କମ୍ପ୍ୟୁଟର କ୍ଲାସ୍ ହେବ ଯେମିତି ଚାଲେ। ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ପଚାରିଲା, ଏକର୍ଡିଂ ଟୁ ୱିଚ୍ ଅଫ୍ ଦି ଫଲୋଇଙ୍ଗ ଆର୍ଟିକଲ୍ ଅଫ୍ ଦି କନ୍ଷ୍ଟିଟ୍ୟୁସନ୍, କ'ଣ ପଚାରିଲା ନା, ତମର ବିଧାନ ମାନେ ଲେଜିଷ୍ଟ୍ରେଟିଭ୍ କାଉନ୍ସିଲ୍ରେ, ତମର ଲେଜିଷ୍ଟ୍ରେଟିଭ୍ କାଉନ୍ସିଲ୍ରେ ତମର ଗୋଟେ ମନି ବିଲ୍ଟା ତମେ ଏଠି ଇଣ୍ଟ୍ରୋଡ୍ୟୁସ୍ କରିପାରିବ ନାହିଁ, ମାନେ ବିଧାନ ପରିଷଦରେ ପିଲେ, ବିଧାନ ପରିଷଦରେ ମନି ବିଲ୍ଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା ନାହିଁ ବୋଲିକିରି କେତେ ନମ୍ବର ଆର୍ଟିକଲ୍ରେ ଲେଖା ହେଇଯାଇଛି ବୋଲିକି ପଚାରିଲା। ଯେମିତି ତମର କ'ଣ ପଚାରିଲେ, ଯେମିତି ମୁଁ କହିଥିଲି କ'ଣ ଏଠି ଯେମିତି ରାଜ୍ୟସଭା କଥା ପଚାରିଥିଲା, ସେମିତି ଏଠି ବିଧାନ ପରିଷଦ କଥା ପଚାରିଛି, ଏଠି ତମକୁ ବିଧାନ ପରିଷଦ କଥା ପଚାରିଛି। ତମକୁ କ'ଣ ପଚାରିଲା, ତମକୁ ନା ଏଠି ବିଧାନ ପରିଷଦରେ ବୁଝା ପଡ଼ିଲା, ତ ବିଧାନ ପରିଷଦରେ ମନି ବିଲ୍ଟା ତମେ ଇଣ୍ଟ୍ରୋଡ୍ୟୁସ୍ କରିପାରିବ ନାହିଁ ବୋଲିକିରି କେତେ ନମ୍ବର ଆର୍ଟିକଲ୍ରେ ମେନ୍ସନ୍ କରାହେଇଛି, ଆନ୍ସର୍ କ'ଣ ଆସିବ କୁହ, ୟାର ଆନ୍ସର୍ କ'ଣ ଆସିବ କୁହ ବୋଲେ, ମନି ବିଲ୍ଟା ତମର ବିଧାନ ପରିଷଦରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବ ନାହିଁ ବୋଲିକିରି କେତେ ଆର୍ଟିକଲ୍ରେ ଲେଖାହେଇଛି ବୋଲିକି ପଚାରିଲା, କେତେ ନମ୍ବର ଆର୍ଟିକଲ୍ରେ ଲେଖାହେଇଛି ପଚାରିଲା। ମନେ ରଖିବ ବୋଲେ କ'ଣ ମନେ ରଖିବ ନା, ଏଠି ଆର୍ଟିକଲ୍ 198ରେ ହେଲା, ଆର୍ଟିକଲ୍ 198ରେ ଆମେ ଲେଖିଛେ କ'ଣ ନା, ଆମର ମନି ବିଲ୍ଟା ମାନେ ବିଧାନ ପରିଷଦ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ ନାହିଁ ବୋଲିକିରି। ଆର୍ଟିକଲ୍ 451 ଆମର କିଛି ନାହିଁ ଜମାରୁ, ଏଇଟ୍ ଆର୍ଟିକଲ୍ 451 ବୋଲିକି ଆମର ଜମାରୁ କିଛି ଆମର କେଉଁଠି ମେନ୍ସନିଂ କରାହେଇନି, ତାହେଲେ ଆନ୍ସର୍ ହେଲା କ'ଣ, ଆନ୍ସର୍ ହେଉଛି ଆମର ଏଠି ଆନ୍ସର୍ କ'ଣ କହିଲି ନା, ଆନ୍ସର୍ ହେଉଛି ଆମର ଏଠି ଆର୍ଟିକଲ୍ 198ରେ ଲେଖା ହେଇଛି କ'ଣ ନା, ମନି ବିଲ୍ଟା ଆମର କରାଯାଇପାରିବ ନାହିଁ ବୋଲିକିରି। ଆର୍ଟିକଲ୍ 333 କ'ଣ ଥିଲା କୁହ, ଆର୍ଟିକଲ୍ 333 କ'ଣ ହେଉଛି ନା, ଆମର ନା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବ୍ଲିରେ, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବ୍ଲିରେ ମାନେ ବିଧାନସଭାରେ, ବିଧାନସଭାରେ ଆଙ୍ଗ୍ଲୋ ଇଣ୍ଡିଆନ୍ ଦୁଇଟା ମେମ୍ବର, ଦୁଇଟା ଆଙ୍ଗ୍ଲୋ ଇଣ୍ଡିଆନ୍ ମେମ୍ବର ଉପରେ ଆମେ ଲେଖିଥିଲେ, କେଉଁଥିରେ ଆମେ ଲେଖିଥିଲେ ନା, ଆର୍ଟିକଲ୍ 333ରେ ଆମେ ଲେଖିଥିଲେ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ପଚାରିଲା,
ୱାନ୍ ଅଫ୍ ଦି ମେଜର ଇଭେଣ୍ଟ ଅଫ୍ ଅଶୋକର ରେନ୍, ଅଶୋକଙ୍କ ଟାଇମ୍ରେ ଆମକୁ ଗୋଟେ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ତ ମୁଁ ପଚାରିଲା ଏଇଠି କେତେ ନମ୍ବର ବୁଦ୍ଧିଷ୍ଟ କାଉନସିଲ୍ଟା ଅଶୋକଙ୍କ ଟାଇମ୍ରେ 250 BC ହେଇଥିଲା। ଏଇଟା ବି ଦେଖ ଆମେ ବହୁତ ଥର ଆମେ ଡିସ୍କସ୍ କରିଛେ କୋଶ୍ଚିନ୍ଟା। ଏ କୋଶ୍ଚିନ୍ ବି ତମର କ'ଣ ନା ଭୁଲ କରିବାର ଚାନ୍ସ ନାହିଁ। କ'ଣ ପାଇଁ ଭୁଲ କରିବାର ଚାନ୍ସ ନାହିଁ ନା, ଆମେ ବହୁତ ଥର କୋଶ୍ଚିନ୍ ଆମେ ଡିସ୍କସ୍ କରିଛେ। ତ ମୁଁ ପଚାରିଲା କ'ଣ ନା, ଆମର ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ଅଶୋକଙ୍କ ଟାଇମ୍ରେ କେତେ ନମ୍ବର ବୁଦ୍ଧିଷ୍ଟ କାଉନସିଲ୍ଟା ହେଇଥିଲା। ସିଧା ସିଧା କୋଶ୍ଚିନ୍ କ'ଣ ନା ପିଲା, ଆମର ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍। ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ଟା ଆମର କାହା ଟାଇମ୍ ହେଇଥିଲା ନା, ଅଶୋକଙ୍କ ଟାଇମ୍ରେ। ଆମର ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ଟା ଆମମାନଙ୍କର ଅଶୋକଙ୍କ ଟାଇମ୍ରେ ହେଇଥିଲା। କ୍ଲିଅର ହେଲା? ନେକ୍ସଟ କ'ଣ ପଚାରିଲା ଆମର ଏଠି, ମହମ୍ମଦ ଘୋରି। ମହମ୍ମଦ ଘୋରି ଆମର 1191 ଆଟାକ୍ କରିଥିଲେ। କ'ଣ ଲେଖିଥିଲା? ମହମ୍ମଦ ଘୋରି ଆଟାକ୍ଡ ଭଟିଣ୍ଡା ଇନ୍ 1191 ଏ ଷ୍ଟ୍ରାଟେଜିକ୍ ପଏଣ୍ଟ ଫର୍, ଯେଉଁଟାକି ଯେଉଁ ଭଟିଣ୍ଡାଟା ଆମର ଯେଉଁ କ'ଣ ଆମର କାହା ପାଇଁ ଆମର ଷ୍ଟ୍ରାଟେଜିକ୍ ପଏଣ୍ଟ ଭଳିଆ କାମ କରୁଥିଲା ବୋଲିକି ପଚାରିଲା। ଆନ୍ସର୍ କ'ଣ ଆସିବ କୁହ, ଆନ୍ସର୍ କ'ଣ ଆସିବ କୁହ? ଆମର 1191 ଆମର ମହମ୍ମଦ ଘୋରି ଆମର ବେସିକାଲି କାହା ଉପରେ ଏଠି ଆମର ଆଟାକ୍ କଲା ବୋଲିକି ପଚାରିଲା। ଆନ୍ସର୍ କ'ଣ ଆସିବ କୁହ ପିଲା, ଆମର ଏଠି ରାଣା କୁମ୍ଭା, ବିକ୍ରମାଦିତ୍ୟ, ମହାରାଣା ପ୍ରତାପ ସିଂ ନା ପୃଥିବୀରାଜ ଚୌହାନ? ଆନ୍ସର୍ କ'ଣ ଆସିବ କୁହ, ମନେ ରଖିବ ପିଲେ 1191 ଆମର ପୃଥିବୀରାଜ ଚୌହାନ ସହିତ ତାର ଲଢ଼େଇ ଗୁଡ଼ା ଚାଲିଥିଲା। ସେଥିପାଇଁ ଆନ୍ସର୍ ହେଉଛି କ'ଣ ନା, ପୃଥିବୀରାଜ ଚୌହାନ ହେଉଛି ଆନ୍ସର୍। ଆନ୍ସର୍ କ'ଣ ନା, ଆନ୍ସର୍ ହେଉଛି ଆମର ପୃଥିବୀରାଜ ଚୌହାନ ହେଉଛି ଆମର ଆନ୍ସର୍। ନେକ୍ସଟ କ'ଣ ପଚାରିଲା, ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା କ'ଣ ନା, ଦି ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ ଅଫ୍ 1927 ୱାଜ୍ ଏନାକ୍ଟେଡ୍ ଆଫ୍ଟର ରିପିଅଲିଂ ୱିଚ୍ ଅଫ୍ ଦି ଫଲୋଇଙ୍ଗ ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ। 1927 ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ ଆମେ ହଟେଇଲେ। ତମକୁ କ'ଣ ପଚାରିଲେ ନା, ତମକୁ ପଚାରିଲେ ସେ କେଉଁ ଆକ୍ଟଟାକୁ ରିପିଅଲ୍ କରିକିରି ବା କେଉଁ ଆକ୍ଟଟାକୁ ହଟେଇକି ଆମେ ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ ଆମମାନେ ଇଣ୍ଡିଆନ୍ ଫରେଷ୍ଟ ଆମମାନେ ଏନାକ୍ଟ କରିଥିଲେ ବୋଲିକି ପଚାରିଲା। ଆନ୍ସର୍ ମନେ ରଖିବ, କ'ଣ ଆନ୍ସର୍ ହେଉଛି ନା, ଆମର ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ 1878 1878 ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ ଥିଲା, ତାକୁ ଆମେ ରିପିଅଲ୍ କଲେ। ତାକୁ ଆମେ ରିପିଅଲ୍ କରିକିରି 1927 ଆମେ ଫର୍ଦର ଆମେ ଗୋଟେ ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ ଆଣିଥିଲେ। ଆନ୍ସର୍ କ'ଣ ହେଲା, ସେଥିପାଇଁ ଆନ୍ସର୍ ହେଉଛି ଆମର 1878 ଅଛି ଆନ୍ସର୍। ନେକ୍ସଟ କ'ଣ ପଚାରିଲା, ଅଶୋକଙ୍କ ଏଡିକ୍ଟ ଟାଇମ୍ରେ ଅଶୋକ ଆସିବାର ବା ଅଶୋକ ଶାସକ ଶାସନ କରିବାର କେତେ ବର୍ଷ ପରେ କଳିଙ୍ଗ ୱାର୍ଟା କରିଥିଲେ? ଆନ୍ସର୍ କ'ଣ ଆସିବ କୁହ, ତମକୁ କ'ଣ ପଚାରିଲା, ତମକୁ ପଚାରିଲା ଏଠି ଅଶୋକ ଏଡିକ୍ଟ ହିସାବରେ ଅଶୋକ ତାଙ୍କର କ'ଣ ନା ପାୱାରକୁ ଆସିଲା ପରେ, ଅଶୋକ ଆମର କ'ଣ ନା ପାୱାରକୁ ଆସିଲା ପରେ କେତେ ବର୍ଷ ପରେ, ଅଶୋକ ଆମର ପାୱାରକୁ ଆସିକରି କେତେ ବର୍ଷ ପରେ କଳିଙ୍ଗ ୱାର୍ଟା ଅଶୋକ କରିଥିଲେ? କ'ଣ ତମେ ଜାଣିଛ ନା ପିଲେ, 261 BC ଜାଣିଛ ଆମ କଳିଙ୍ଗ ୱାର ହେଇଥିଲା। 261 BC ଆମର କଳିଙ୍ଗ ୱାର ହେଇଥିଲା। ଅଶୋକ କେବେ ଆଇଥିଲେ, ଅଶୋକ ଆମର 269 BC ଅଶୋକ ଆଇଥିଲେ। ତାହେଲେ କେତେ ବର୍ଷ ପରେ ହେଲା ନା, ଅଶୋକ ଆସିବାର 8th ନମ୍ବର ଇୟର୍ରେ ବା 8ତମ ବର୍ଷରେ ବା 8th ନମ୍ବର ଇୟର୍ରେ ଆମର କ'ଣ ହେଇଥିଲା ନା, ଆମର କଳିଙ୍ଗ ୱାର ହେଇଥିଲା। ସେଥିପାଇଁ ଆନ୍ସର୍ ହେଉଛି କ'ଣ, ଆନ୍ସର୍ ହେଉଛି 8th ନମ୍ବର ଇୟର୍ ହେଉଛି ଆନ୍ସର୍। ନେକ୍ସଟ କ'ଣ ପଚାରିଲା, ଏମାନଙ୍କ ଭିତରୁ ଦି ନୋବେଲ ଗୋରା, ଏ ଯେଉଁ ଗୋରା ନୋବେଲଟା ବା ଗୋରା ବହିଟା କିଏ ଲେଖିଥିଲେ ବୋଲିକି ପଚାରିଲା। ଆନ୍ସର୍ କ'ଣ ଆସିବ କୁହ, ଗୋରା ନୋବେଲଟା କିଏ ଲେଖିଥିଲେ? ହୁ ରୋଡ୍ ଦିସ୍ ନୋବେଲ ଗୋରା, ଗୋରା ବହିଟା କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର, ପ୍ରେମଚାନ୍ଦ ନା ମହାତ୍ମା ଗାନ୍ଧୀ? ଆଖି ବୁଝୁକି ଆନ୍ସର୍ ବୋଲେ କ'ଣ ନା, ଟାଗୋର ଆମର, ରବୀନ୍ଦ୍ରନାଥ ଟାଗୋର ଆମର ଗୋରା ନୋବେଲଟା ଆମର ଲେଖିଥିଲେ, ଯେଉଁଟାକି ତୁମକୁ ଟିକେ ମନେ ରଖିବାର ଅଛି। ନେକ୍ସଟ କ'ଣ ପଚାରିଲା ନା, ଏମାନଙ୍କ ଭିତରୁ କିଏ ଗୋଟେ ଲଙ୍ଗେଷ୍ଟ ଫିମେଲ୍ ଚିଫ୍ ମିନିଷ୍ଟର ଅଛନ୍ତି ଇଣ୍ଡିଆନ୍ ଷ୍ଟେଟ୍ରେ, ଯେକୌଣସି ଷ୍ଟେଟ୍ରେ ଆମର ଲଙ୍ଗେଷ୍ଟ ସର୍ଭିଂ ଇଣ୍ଡିଆନ୍ ଚିଫ୍ ମିନିଷ୍ଟର କିଏ ଆମର ହେଇଛନ୍ତି ବୋଲିକି ପଚାରିଲା। କ'ଣ ଆନ୍ସର୍ ଆସିବ କୁହ, ଏମାନଙ୍କ ଭିତରୁ ଲଙ୍ଗେଷ୍ଟ ସର୍ଭିଂ ୱିମେନ୍ ଚିଫ୍ ମିନିଷ୍ଟର ଆମର କିଏ ଅଛନ୍ତି? କ'ଣ ଆନ୍ସର୍ ଆସିବ କୁହ ପିଲେ, କ'ଣ ଆନ୍ସର୍ ଆସିବ କୁହ, ଲଙ୍ଗେଷ୍ଟ ସର୍ଭିଂ ଇଣ୍ଡିଆନ୍ ଚିଫ୍ ମାନଙ୍କ କ'ଣ ଯେ ୱିମେନ୍ ମାନଙ୍କ ଭିତରେ ଲଙ୍ଗେଷ୍ଟ ସର୍ଭିଂ ଆମର କିଏ ଅଛନ୍ତି ବୋଲିକି ପଚାରିଲା। ଆନ୍ସର୍ କ'ଣ ଆସିବ କୁହ। ଆଉ ଗୋଟେ କଥା ପିଲେ, ବେଳେ ତମକୁ ପଚାରିଦିଏ, ଯେମିତି ତମର ଟିକେ ଫିମେଲ୍ କଥା ପଚାରିଦିଏ, ସେମିତି ତମକୁ ମେଲ୍ କଥା ବି ପଚାରିଦେବା, ଖାଲି ଗୋଟେ ଲଙ୍ଗେଷ୍ଟ ରେନିଂ ଚିଫ୍ ମିନିଷ୍ଟର ବି ତମକୁ ପଚାରିଦେବ। ଏଇଟାରେ ବି ତମକୁ ଟିକେ ଜାଣିବାର ଅଛି, ଟିକେ ଲଙ୍ଗେଷ୍ଟ ମେନ୍ ବାଲା ବି କୁହ ଆଉ ଲଙ୍ଗେଷ୍ଟ ଫିମେଲ୍ ବାଲା ବି କୁହ। ମନେ ରଖିବ, ଲଙ୍ଗେଷ୍ଟ ଫିମେଲ୍ ବାଲା କିଏ ନା, ଶିଲା ଦୀକ୍ଷିତ ହେଲା। ଶିଲା ଦୀକ୍ଷିତ ଆମର ଲଙ୍ଗେଷ୍ଟ ଆମର ଚିଫ୍ ମିନିଷ୍ଟର ଅଛନ୍ତି ୱିମେନ୍ ବାଲାର। ତାପରେ କ'ଣ ପଚାରେ ନା, ମହମ୍ମଦ ଘୋରି ଆଉ ପୃଥିବୀରାଜ ଚୌହାନ ଏମାନେ କେଉଁ ଲଢ଼େଇଟା ଲଢ଼େଇ କଲେ ବୋଲିକି ପଚାରିଲା। ଆନ୍ସର୍ କ'ଣ ଆସିବ କୁହ, ମହମ୍ମଦ ଘୋରି ଆଉ ପୃଥିବୀରାଜ ଚୌହାନ ଆମର କେଉଁ ଲଢ଼େଇଟା ସେମାନେ ଲଢ଼େଇ କରିଥିଲେ ବୋଲିକି ପଚାରିଲା। ଆନ୍ସର୍ କ'ଣ ଆସିବ କୁହ ପିଲେ, ଆନ୍ସର୍ କ'ଣ ଆସିବ କୁହ, କ'ଣ ତମେ ଆସିବ, ବେଟଲ୍ ଅଫ୍ ତେରାଇନ୍ କହୁଛେ, ବେଟଲ୍ ଅଫ୍ ଚନ୍ଦେରୀ କହୁଛେ, ବେଟଲ୍ ଅଫ୍ ଚଷୁଆ କହୁଛେ ନା ବେଟଲ୍ ଅଫ୍ ତାଲିକୋଟା କହୁଛେ? କ'ଣ ଆନ୍ସର୍ ଆସିବ କୁହ, କ'ଣ ଆନ୍ସର୍ ଆସିବ କୁହ, କ'ଣ ପଚାରିଲେ ନା, ପୃଥିବୀରାଜ ଚୌହାନ ଆଉ ମହମ୍ମଦ ଘୋରି ଆମର କେଉଁ ଲଢ଼େଇଟା ଲଢ଼ିଥିଲେ? ଭେରି ଗୁଡ୍ ସୁଜିତ, ଭେରି ଗୁଡ୍, ଭେରି ଗୁଡ୍। ୟାର ଆନ୍ସର୍ କ'ଣ ଆସିବ କୁହ ପିଲେ, କ୍ୱେଶ୍ଚିନ୍ ନମ୍ବର 44 ଆନ୍ସର୍ କ'ଣ ଆସିବ କୁହ, ମହମ୍ମଦ ଘୋରିଙ୍କର ଆଉ ପୃଥିବୀରାଜ ଚୌହାନଙ୍କର କେଉଁ ଲଢ଼େଇଟା ହେଇଥିଲା? ଆଖି ବୁଝିକିରି ଆନ୍ସର୍ କହିବାର,
କ'ଣ ଆଖି ବୁଜିକି ଆନ୍ସର କହିବ ନା, ଯେତେବେଳେ ଆମେ ଯଦି ବେଟଲ୍ ଅଫ୍ ତେରାଇନ୍ କଥା ଯଦି କହିବା, ବେଟଲ୍ ଅଫ୍ ତେରାଇନ୍ ଆମର କାହା କାହା ଭିତରେ ଥିଲା? ଆମର ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରି ଭିତରେ ହେଇଥିଲା। କେଉଁଟା ନା ବେଟଲ୍ ଅଫ୍ ତେରାଇନ୍, ଆନ୍ସର ହେଉଛି କ'ଣ ନା ବେଟଲ୍ ଅଫ୍ ତେରାଇନ୍। ଦୁଇଟା ବେଟଲ୍ ଅଫ୍ ତେରାଇନ୍ ହେଇଛି, ପ୍ରଥମେ କେବେ ନା 1191 ହେଇଛି, ପ୍ରଥମେ କେତେ 1191। 1191 ଯେଉଁ ହେଇଥିଲା ସେଥିରେ ଆମର କ'ଣ ବେସିକାଲି, ସେଥିରେ ଆମର ଯେଉଁ ମହମ୍ମଦ ମାନେ ପୃଥ୍ୱୀରାଜ ଚୌହାନ ଦ୍ୱିତୀୟ ଜିତିଆ ଅବସ୍ଥାକୁ ପଳାଇଥିଲେ। ବାକି ସେକେଣ୍ଡ ବେଟଲ୍ ଅଫ୍ ତେରାଇନ୍ ଅଥର ହେଲା, କିନ୍ତୁ ସେକେଣ୍ଡ ବେଟଲ୍ ଅଫ୍ ତେରାଇନ୍ରେ ଆମର ପୃଥ୍ୱୀରାଜ ଚୌହାନ ହାରିଥିଲେ, ମହମ୍ମଦ ଘୋରି ଜିତିଥିଲେ। ଆଉ ସେ ପରେ ଆମର କ'ଣ ଯେ, ତାପରେ ଆମର ମହମ୍ମଦ ଘୋରି ତାଙ୍କର ଯେଉଁ ଶାସନଭାର କରିବାଟା ଷ୍ଟାର୍ଟ କରିଥିଲେ, ବା ଯେଉଁ ଦିଲ୍ଲୀ ସଲ୍ଟନେଟ୍କୁ ଏଷ୍ଟାବ୍ଲିସ୍ କରି ଆମର ହେଇଥିଲା ବୋଲି କହୁଛି। ନେକ୍ସଟ ପଡ଼ିଥିଲା କ'ଣ, ବେଟଲ୍ ଅଫ୍ ଚନ୍ଦେରୀ। ବେଟଲ୍ ଅଫ୍ ଚନ୍ଦେରୀଟା କେବେ ହେଇଥିଲା କେଉଁ ପିଲେ? ଯଦି ବେଟଲ୍ ଅଫ୍ ଚନ୍ଦେରୀ କଥା ଯଦି କହିବା ବେଲେ, ବେଟଲ୍ ଅଫ୍ ଚନ୍ଦେରୀ କଥା ଯଦି କହିବା ବେଲେ 1500 କେବେ ହେଇଥିଲା କେଉଁ ବେଟଲ୍ ଅଫ୍ ଚନ୍ଦେରୀ? ବେଟଲ୍ ଅଫ୍ ଚନ୍ଦେରୀ ଆମର କେବେ ନା 1528 ମସିହାରେ ହେଇଥିଲା। ବେଟଲ୍ ଅଫ୍ ଚନ୍ଦେରୀ କେବେ ହେଇଥିଲା ନା 1528 ମସିହାରେ ହେଇଥିଲା। କାହା ପରେ ଆମର ନା ବେଟଲ୍ ଅଫ୍ ଖାନୁଆ ପରେ, ଆଗେ ବେଟଲ୍ ଅଫ୍ ଖାନୁଆ, ବେଟଲ୍ ଅଫ୍ ଖାନୁଆ ପରେ ଆମର କ'ଣ ଯେ ବେଟଲ୍ ଅଫ୍ ଚନ୍ଦେରୀ ହେଇଥିଲା। ଆଗେ ହେଉଛି ଖାନୁଆ, ତାପରେ ହେଲେ କ'ଣ ଆମର ବେଟଲ୍ ଅଫ୍ ଚନ୍ଦେରୀ ହେଇଥିଲା। ବୁଝାପଡ଼ିଲା କ'ଣ କହିଲି? ତ ବେଟଲ୍ ଅଫ୍ ଚନ୍ଦେରୀଟା ଆମର କାହା କାହା ଭିତରେ ଆମର ବେଟଲ୍ ଅଫ୍ ଚନ୍ଦେରୀ ହେଇଥିଲା କୁହ ନା, ଗୋଟେ ପଟେ ଆମର କ'ଣ ନା ମୁଗଲ୍ସମାନେ ଥିଲେ, ଗୋଟେ ପଟେ ମୁଗଲ୍ସମାନେ ଥିଲେ କ'ଣ ନା ଆମର ଗୋଟେ ପଟେ ଆମର ଯେଉଁ ବାବରଙ୍କ ସାଇଡ଼୍ ଥିଲେ, ଆଉ ଗୋଟେ ପଟେ ଆମର କିଏ ଥିଲା? ଆମର ମାଲୱାର କିଙ୍ଗଡମ୍ ଥିଲେ, ବା ମାଲୱା ଲୋକ ଗୁଡ଼ାକ ଥିଲେ, ବା ମାଲୱାର କିଙ୍ଗଡମ୍ ବୋଲି କହୁଛି। ଗୋଟେ ପଟେ ବାବର ଆଉ ଆମର ମେଦିନ ରାୟ, ବାବର ଆଉ ମେଦିନ ରାୟ ଥିଲେ ବୋଲି ଟିକେ ମନ ଟିକେ ରଖିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ପଚାରିଲା, ହୁ ହେଜ୍ ଦି ପାୱାର ଟୁ ରେକମେଣ୍ଡ ଦି ଡିସମିସାଲ ଅଫ୍ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଣ୍ଡ ସସ୍ପେନ୍ସନ୍ ଅର୍ ଡିଜଲ୍ୟୁସନ୍ ଅଫ୍ ଦି ଷ୍ଟେଟ୍ ଆସେମ୍ବଲି। ମାନେ କ'ଣ ପଚାରିଲା ତୁମ ବେଲେ, ଏମାନଙ୍କ ଭିତରୁ ବିଧାନସଭାକୁ ସସ୍ପେଣ୍ଡ କରିବା ପାଇଁ ବା ବିଧାନସଭାକୁ ଡିଜଲ୍ଭ କରିବାର ପାୱାରଟା କାହା ପାଖରେ ଅଛି? ପ୍ରାଇମ୍ ମିନିଷ୍ଟର ପାଖରେ ଅଛି ନା ଚିଫ୍ ମିନିଷ୍ଟର ପାଖରେ ଅଛି ନା ତୁମର ସ୍ପିକର ପାଖରେ ଅଛି ନା ଗଭର୍ଣ୍ଣର ପାଖରେ ଅଛି? ଆନ୍ସର କ'ଣ ଆସିବ କୁହ। ତୁମକୁ କ'ଣ ପଚାରିଲା? ତୁମକୁ ପଚାରିଲା ଏମାନଙ୍କ ଭିତରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡିସମିସ୍ କରିବାର ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ହଟେଇବାର ପାୱାରଟା କାହା ପାଖରେ ଅଛି? ପିଲା ଟିକେ କମ୍ ଟିକେ ଅଛନ୍ତି ବୋଲେ ଟିକେ ଲିଙ୍କ୍ ଟିକେ ସେୟାର କରିବେ, ଟିକେ ଖୁସି ଟିକେ ଲାଗିବ। ପିଲା ଯଦି ଟିକେ ଜଏନ୍ କରିବେ ବୋଲେ ଟିକେ ଅଧିକ ଟିକେ ସାଙ୍ଗସାଥୀ ଟିକେ ଆସିଲେ ଖୁସି ଟିକେ ଲାଗିବ। ତ ଜଲ୍ଦି ଟିକେ ଜଏନ୍ କରିବେ ଟିକେ କୁହ। ଆଉ କ'ଣ ତୁମକୁ ପଚାରିଲା ନା, ଏମାନଙ୍କ ଭିତରେ ପଚାରିଲା କ'ଣ ନା ଡିସମିସାଲ୍ ଅଫ୍ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସମିସାଲ୍ଟା ଏମାନଙ୍କ ଭିତରୁ କିଏ କରୁଛି ବୋଲିକରି ପଚାରିଲା। ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, ସ୍ପିକର? ଆଖି ବୁଝିକି ବୋଲେ ଆନ୍ସର ଗଭର୍ଣ୍ଣର। ଏଇଟା ଗଭର୍ଣ୍ଣର ପାୱାର ଅଛି କ'ଣ ନା, ଆମର ଡିସମିସ୍ କରିବାକୁ ପାୱାରଟା କାହାକୁ ଆମେ ଦେଇଛେ ନା ଗଭର୍ଣ୍ଣରକୁ ଦେଇଛେ। ସେଥିପାଇଁ ଆନ୍ସର ହେଉଛି କ'ଣ, ଆମର ଗଭର୍ଣ୍ଣର ଆନ୍ସର। ନେକ୍ସଟ କ'ଣ ପଚାରିଲା, ନେକ୍ସଟ କ୍ୱେଶ୍ଚନ ଆମର ହେଉଛି କ'ଣ, ହୁ ଏମଙ୍ଗ ଦି ଫଲୋଇଙ୍ଗ ୱାଜ ଦି ଫାର୍ଷ୍ଟ ସ୍କଲାର ଟୁ ଡେସିଫର ଦି ଅଶୋକାନ ଏଡିକ୍ଟ। ଅଶୋକଙ୍କର ଏଡିକ୍ଟ ଗୁଡ଼ାକ ପ୍ରଥମ ଥର ପାଇଁ କିଏ ଆମର ଡେସିଫର କରିଥିଲା ବୋଲିକରି ପଚାରିଲା। ଆନ୍ସର କ'ଣ ଆସିବ କୁହ। ଅଶୋକଙ୍କର ଏଡିଟ୍ ଗୁଡ଼ାକ ପ୍ରଥମ ଥର ପାଇଁ ଆମର କିଏ ଆମର କ'ଣ ନା ପିଲେ ଡେସିଫର କରିଥିଲା ବୋଲି ପଚାରିଲା। ଭି ଗୋଲ୍ଡେନ୍ ଚିଲ୍ଡେ, ଜେମ୍ସ ପ୍ରିନ୍ସେପ୍, ଆଲେକ୍ଜାଣ୍ଡର କନିଙ୍ଗମ୍ୟାନ୍ ନା ଜେମ୍ସ ଟେଲର? ଆନ୍ସର କ'ଣ ଆସିବ କୁହ। ଏଇଟା ବି ଆମର କ'ଣ ନା ବହୁତର କ୍ୱେଶ୍ଚିନ୍ ପଚାରିଦିଏ। ଆନ୍ସର ହେଉଛି କ'ଣ ନା ଜେମ୍ସ ପ୍ରିନ୍ସେପ୍। ବୁଝାପଡ଼ିଲା କ'ଣ କହିଲି? ଆନ୍ସର ହେଉଛି କ'ଣ ଯେ ଜେମ୍ସ ପ୍ରିନ୍ସେପ୍। ଏମିତି ତ ବର୍ଷା ଟିକେ ପାଗଟା ନା ବାପା, ବର୍ଷାଳିଆ ପାଗ ବୋଲି ବୋଧେ ପିଲା ଯାଉ ବୋଧେ କୁଆଡ଼େ ପଳିଯାଇ ଦିଆଯିବ ବୋଧେ। ଆଉ ଫାଇନ୍, ନେକ୍ସଟ କ'ଣ ପଚାରିଲା, ଦି ଫିମେଲ୍ ଡିଭୋଟି ଅଣ୍ଡଲ ବିଲଙ୍ଗ ଟୁ ୱିଚ୍ ପାର୍ଟ ଅଫ୍ ଇଣ୍ଡିଆ। ଯେଉଁ ଅଣ୍ଡଲ କଥା କହୁଛେ, ସିଏ ଆମର କାହାକୁ ଆମର ବା କାହାର ବା କେଉଁ ଜାଗାରୁ ଥିଲେ ବୋଲିକି ପଚାରିଲା। ଅଣ୍ଡଲ ବୋଲିକି ଗୋଟେ ଫିମେଲ୍ ଡିଭୋଟି ଗୋଟେ ଥିଲେ। ଅଣ୍ଡଲ କଥା କ'ଣ କହିଲି, ଅଣ୍ଡଲ ଆମର ଗୋଟେ ଫିମେଲ୍ ଡିଭୋଟି ଗୋଟେ ଥିଲେ। ତୁମକୁ ପଚାରିଲା କ'ଣ, ଆମର ଯେଉଁ ଅଣ୍ଡଲ କଥା ଯଦି କହୁଛେ, ଯେଉଁ ଡିଭୋଟି କଥା କହୁଛେ, ସିଏ ଆମର କେଉଁଠି ଥିଲା ବୋଲିକି ମନେ ରଖିବ ବୋଲେ, ଅଣ୍ଡଲ ଆମର କ'ଣ ନା ଲର୍ଡ ବିଷ୍ଣୁଙ୍କର ଭକ୍ତ ଥିଲେ। ରାଇଟ୍, ଯେତେବେଳେ ଆମେ ଅଣ୍ଡଲ କଥା କହୁଛେ, ସିଏ ଆମର କ'ଣ ନା ଲର୍ଡ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ବୁଝାପଡ଼ିଲା କ'ଣ କହିଲି? ଆଉ ତାଙ୍କ ପାଇଁ ସାଉଥ୍ ଇଣ୍ଡିଆରେ ବହୁତ ସାରା ମନ୍ଦିର ଗୁଡ଼ା ବି ଆମର ଗଠନ କରାଯାଇଛି। ଆଉ ମନେ ରଖିବ ଅଣ୍ଡଲ କଥା କହୁଛେ ମାନେ ସିଏ ଆମର ସାଉଥର୍ନ ଇଣ୍ଡିଆରେ ଥିଲେ। ବୁଝାପଡ଼ିଲା କ'ଣ କହିଲି? ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ପଚାରିଲା, ହୁ ଏମଙ୍ଗ ଦି ଫଲୋଇଙ୍ଗ କ୍ରୋନିକଲ ରୋଟ୍ ଏବାଉଟ୍ ରାଜିଆ ଆଣ୍ଡ ରେକଗ୍ନାଇଜଡ୍ ଦାଟ ସି ୱାଜ୍ ମୋର୍ ଏବଲ୍ ଆଣ୍ଡ କ୍ୱାଲିଫାଇଡ୍ ଦାନ୍ ଅଲ୍ ହେର୍ ବ୍ରଦର। ଏମାନଙ୍କ ଭିତରୁ କିଏ କହିଲେ, କ'ଣ କହିଲେ ଯେ ଆମର ରାଜିଆ ସୁଲତାନା ଯିଏ, ଏମାନଙ୍କ ଭିତରୁ କିଏ କହିଲା ମନା ପିଲେ ରାଜିଆ ସୁଲତାନା? ଅଣ୍ଡଲ ସାଉଥର୍ନ ଇଣ୍ଡିଆ ବାପା, ସାଉଥର୍ନ ଇଣ୍ଡିଆ କ'ଣ ତୁମକୁ ପଚାରିଲେ ନା ତୁମ ପିଲେ ନା ରାଜିଆ ସୁଲତାନା କଥା ଯେତେବେଳେ ଆମେ କହୁଛେ, ରାଜିଆ ସୁଲତାନା କଥା ଯେତେବେଳେ କହୁଛେ, ରାଜିଆ ସୁଲତାନଟା ମୋର କ୍ୱାଲିଫାଇଡ୍ ଥିଲେ କିମ୍ବା ରାଜିଆ ସୁଲତାନଟା ତାଙ୍କ ଭାଇମାନଙ୍କଠୁ ବି ଆହୁରି ପାୱାରରୁ ଅଧିକ ଥିଲା ବୋଲିକିରି କିଏ କହିଥିଲା? ଇବନ ବତୁତା ନା ତୁମର କହିଲା କ'ଣ, ମିନାଜି ସିରାଜ, ଅମୀର ଖୁସୁରୁ ନା ବରାନୀ? ଆନ୍ସର କ'ଣ ଆସିବ କୁହ। କ'ଣ ପଚାରିଲା ନା, ଏମାନଙ୍କ ଭିତରୁ ମୋର କ୍ୱାଲିଫାଇଡ୍ କିଏ ଥିଲେ, ଇବନ ବତୁତା ନା ଆମର ମିନାଜି ସିରାଜ ନା ଅମୀର ଖୁସୁରୁ ନା ଜିଦାୱି ବରାନୀ କହିଥିଲେ ବୋଲି ପଚାରିଲା। ମନେ ରଖିବ ମିନାଜି ସିରାଜ କହିଥିଲେ, କ'ଣ କହିଥିଲେ ଯେ ରାଜିଆ ସୁଲତାନାଟା ଆମର ଅଧିକ ପାୱାରଫୁଲ୍ ଥିଲେ, କାଠୁ ନା ତାଙ୍କର ଭାଇକୁଠୁ ଅଧିକ ପାୱାରଫୁଲ୍ ଥିଲେ ବୋଲିକରି ଆମର
ମିନାଜୀ ସିରାଜ ଆମର କହିଥିଲେ ଟିକେ ମନ ଟିକେ ରଖିବ। ନେକ୍ସଟ କ'ଣ ପଚାରିଲା ନା, ଏମାନଙ୍କ ଭିତରୁ ମଜହରନାମା କିଏ ଇସ୍ୟୁ କରିଥିଲେ 1579 ମସିହାରେ? 1579 ମସିହାରେ ତୁମକୁ ପଚାରିଲା କ'ଣ ନା, ମଜହରନାମା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲିକି ପଚାରିଲା। ଆଗେ ତୁମକୁ ଜାଣିବାର ଅଛି କ'ଣ ନା, ମଜହରନାମା କ'ଣ ହେଲା। ବେସିକାଲି ପିଲେ ମଜହରନାମା ମାନେ କ'ଣ ହେଉଛି, ମଜହରନାମା ମାନେ କ'ଣ ହେଉଛି ନା, ନା ଯେତିକି ରିଲିଜିୟସ୍ ମ୍ୟାଟର ଗୁଡ଼ାକ ଅଛି, ଯେତିକି ରିଲିଜିୟସ୍ ମ୍ୟାଟର ଗୁଡ଼ାକ ଅଛି ବା ଯେତିକି ଧାର୍ମିକ ମ୍ୟାଟର ଗୁଡ଼ାକ ଅଛି, ସେ ସବୁଗୁଡ଼ାକ ରାଜା ନିଜେ ଧରିବେ କହିଲେ। ଆଉ ଉଲେମା ଯେଉଁମାନେ ଥାଉଛନ୍ତି, ଉଲେମା ମାନେ କ'ଣ ଯେ ଉଲେମା ମାନେ ଯେଉଁ ତାଙ୍କର ଯେଉଁ ମୁସଲିମମାନଙ୍କର ଯେଉଁ ପୂଜାରୀ ଗୁଡ଼ାକ ବା ଯେଉଁ ଭକ୍ତ ଗୁଡ଼ାକ ମୁସଲିମ ଯାହା ବି, ସେମାନଙ୍କଠୁ ରିଲିଜିୟସ୍ ମ୍ୟାଟର ଯାକ ନିଜ କଣ୍ଟ୍ରୋଲକୁ ନେବା ପାଇଁ କିଏ ଡିସାଇଡ଼ କଲେ ବୋଲିକି ପଚାରିଲା। ମନେ ରଖିବ ପିଲେ କ'ଣ ନା, 1579ରେ ଆକବରିଂ ଥିଲେ, ତ ଆକବରିଂ କାମଟା କରିଥିବେ, ତ ମନେ ରଖିବ ଏମାନଙ୍କ ଭିତରୁ ମଜହରନାମା ଆକବର ଇସ୍ୟୁ କରିଥିଲେ। ଆଉ ମଜହରନାମାଟା କ'ଣ, ମଜହରନାମା ହେଉଛି ଆମର କ'ଣ ନା, ଯେଉଁ ରିଲିଜିୟସ୍ ଜିନିଷ ଗୁଡ଼ାକ ଯଦି କିଛି ରିଲିଜିୟସ୍ ଯଦି କିଛି ଇସ୍ୟୁ ଯଦି ଆସିଲା ବେଲେ ସେ ରାଜା ନିଜେ ମ୍ୟାଟରଟା ବୁଝିବେ, ନଟ କି ଉଲେମା, ତା ଉପରେ ଆମର ମଜହରନାମା ବୋଲିକିରି କହୁଛେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ପଚାରିଲା, ନେକ୍ସଟ ପଚାରିଲା ଗୌତମୀ ପୁତ୍ର ସାତକର୍ଣ୍ଣୀ କେଉଁଥିର ଗୋଟେ ରୁଲର ଥିଲେ ବୋଲିକି ପଚାରିଲା। ଆନ୍ସର କ'ଣ ଆସିବ କହିଲେ, ଗୌତମୀ ପୁତ୍ର ସାତକର୍ଣ୍ଣୀ ଆମର କେଉଁ ଡାଇନାଷ୍ଟିର ଗୋଟେ ରୁଲର ଥିଲେ ବା କେଉଁଥିର ରୁଲର ଥିଲେ ବୋଲିକି ପଚାରିଲା। ଗୋଟେ ତେଲୁଗୁ ସିନେମା ଗୋଟେ ଆଇଥିଲା ବୋଲେ ଗୌତମନ ସାତକର୍ଣ୍ଣୀ ଉପରେ, ବୋଧେ ମୋର ମନେ ପଡ଼ୁନି ନାଁଟା, ବାକି ଗୋଟେ ତେଲୁଗୁ ସିନେମା ଗୋଟେ ଆଇଥିଲା ବୋଧେ ଗୌତମନ ସାତକର୍ଣ୍ଣୀ ଉପରେ। ତମକୁ ପଚାରିଲା କ'ଣ, ତମକୁ ସେ ପଚାରିଲା ଏଠି ଗୌତମ ସାତକର୍ଣ୍ଣୀ ଆମର କେଉଁ ଡାଇନାଷ୍ଟିର ରୁଲର ଥିଲେ ବୋଲିକି ପଚାରିଲା। ଆନ୍ସର କ'ଣ ଆସିବ କୁ, ପାଖାପାଖି ଯଦି ଟାଇମ୍ଲାଇନ୍ ଯଦି କଥା ଯଦି କହିବା ମାନେ ପାଖାପାଖି ସେଇ 86 AD ପରେ ପାଖାପାଖି ଆମେ ଥିଲେ, ଆଉ କେଉଁଠୁ ଥିଲେ, ସାତବାହନ ଡାଇନାଷ୍ଟିର ଥିଲେ। ତ ଗୌତମପୂର୍ଣ୍ଣ ସାତକର୍ମୀ ଆମର କେଉଁଠୁ ରୁଲର ଥିଲା ମାନେ ସାତବାହନ ଡାଇନାଷ୍ଟିର ବାବା ଆମର ରୁଲର ଥିଲେ। ଆନ୍ସର ହେଉଛି କ'ଣ, ସାତବାହନ। ତାପରେ କ'ଣ ପଚାରିଲା ନା, ଆମେମାନେ ବା ଯେଉଁ ଟେନ୍ଥ ସିଡ୍ୟୁଲ ମାନେ କ'ଣ ନା, ଯେଉଁ ଆଣ୍ଟି ଡିଫେକ୍ସନ୍ ଲ କଥା କହୁଛେ। ଟେନ୍ଥ ସିଡ୍ୟୁଲ ମାନେ କ'ଣ ପିଲେ, ଯେଉଁ ଆଣ୍ଟି ଡିଫେକ୍ସନ୍ ଲ କଥା କହୁଛେ, ଏଇ ଆଣ୍ଟି ଡିଫେକ୍ସନ୍ ଲଟା ଆମେ କେବେ ଏଡ୍ କଲେ ବୋଲିକିରି ପଚାରିଲା। ଆନ୍ସର କ'ଣ ଆସିବ କୁ, ଆଣ୍ଟି ଡିଫେକ୍ସନ୍ ଲଟା ଆମେ କେବେ ଏଡ୍ କଲେ ବୋଲିକିରି ପଚାରିଲା। ଆନ୍ସର କ'ଣ ଆସିବ କୁ, ଆଣ୍ଟି ଡିଫେକ୍ସନ୍ ଲ ଆମେ କେତେ ନମ୍ବର ଆମେଣ୍ଡମେଣ୍ଟରେ ଆମେ ଆଣ୍ଟି ଡିଫେକ୍ସନ୍ ଲ ଏଡ୍ କଲେ। ମନେ ରଖିବାର ଅଛି କ'ଣ, କ'ଣ ମନେ ରଖିଆସୁ ନା, 1985 ରାଇଟ୍, ବହୁତ ଆମେ କୋଶ୍ଚିନ୍ ଦେଖିଛେ ଏଟାକୁ, 1985ରେ କେତେ, 52nd ଆମେଣ୍ଡମେଣ୍ଟ ରାଇଟ୍, 52nd ଆମେଣ୍ଡମେଣ୍ଟ ଅଫ୍ 1985ରେ ଆମେ କ'ଣ ଏଡ୍ କଲେ ନା, ଆମେ ଟେନ୍ଥ ସିଡ୍ୟୁଲରେ ଆଣ୍ଟି ଡିଫେକ୍ସନ୍ ଲଟା ଆମେ ଏଡ୍ କରାଗଲା। ବୁଝାପଡ଼ା କ'ଣ କହିଲି, ଟେନ୍ଥ ସିଡ୍ୟୁଲରେ ଆମେ 1985ରେ ଆମେ ଏଡ୍ କରାଗଲା। ବୁଝାପଡ଼ା କ'ଣ କହିଲି, ତାପରେ ତାକୁ ଆମେ ମୋଡ଼ିଫାଏ କଲେ, ତାକୁ ଆମେ ମୋଡ଼ିଫାଏ କଲେ କେବେ ନା, 91st Amendment Act 2004 ହେଲା, 91st Amendment Act 2004ରେ ତାକୁ ଆମେ ମୋଡ଼ିଫାଏ କରିଛେ, କିନ୍ତୁ ଇନିସିଏଟ୍ କେବେ କଲେ ନା, 52nd Amendment 1985 ତାକୁ ଆମେ ବନେଇଥିଲି କହିଲା। ଭେରି ଗୁଡ୍ ସୁଜିତ। ତାପରେ କ'ଣ ପଚାରିଲା ନା, ଯେଉଁ ବେଟଲ୍ ଅଫ୍ ଖାନୁଆ କହୁଛେ ବା ବେଟଲ୍ ଅଫ୍ ଖାନୁଆଟା କାହା କାହା ଭିତରେ, ଆମର ବେଟଲ୍ ଅଫ୍ ଖାନୁଆଟା ହେଇଥିଲା ବୋଲିକି ପଚାରିଲା। ଆନ୍ସର କ'ଣ ଆସିବ କୁ, ବେଟଲ୍ ଅଫ୍ ଖାନୁଆଟା ଆମର କାହା କାହା ଭିତରେ ହେଇଥିଲା, ଇୟର୍ ବି କହିଦେଉଛି, 1527 ମସିହାରେ ହେଇଥିଲା। କେବେ ନା, ମାର୍ଚ୍ଚ 16 ଟାଇମ୍ରେ ଆମର ବେଟଲ୍ ଅଫ୍ ଖାନୁଆ ହେଇଥିଲା। ତମକୁ କ'ଣ ପଚାରିଲା ନା, ବେଟଲ୍ ଅଫ୍ ଖାନୁଆଟା କାହା କାହା ସହିତ ହୋଇଥିଲା, ବାବରଙ୍କ ସହିତ କାହା ସହିତ ହୋଇଥିଲା କହିଲେ, ବାବରଙ୍କ ସହିତ ଆମର ବେଟଲ୍ ଅଫ୍ ଖାନୁଆ କାହା ସହିତ ହୋଇଥିଲା ନା, ରାଣା ସାଙ୍ଗା ସହିତ ହୋଇଥିଲା। ତ ବେଟଲ୍ ଅଫ୍ ଖାନୁଆ କାହା ସହିତ ନା, ବାବର ଭର୍ସେସ୍ ରାଣା ସାଙ୍ଗା, ସେଥିପାଇଁ ଆନ୍ସର ହେଉଛି କ'ଣ, ଏଇଟା ହେଉଛି ଆମର ଏଠି ଆନ୍ସର। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା, ନେକ୍ସଟ ପଚାରିଲା ଏମାନଙ୍କ ଭିତରୁ ଯେଉଁ ସ୍ପିକର ପ୍ରୋଟମ୍କୁ କିଏ ଆପଏଣ୍ଟ କରେ ବୋଲିକି ପଚାରିଲା। ହୁ ଆପଏଣ୍ଟ ଦି ସ୍ପିକର ପ୍ରୋଟମ୍, ସ୍ପିକର ପ୍ରୋଟମ୍କୁ କିଏ ଆପଏଣ୍ଟ କରେ ବୋଲିକି ପଚାରିଲା। ଆଗେ ତୁମକୁ ଜାଣିଲା ସେ କ'ଣ ନା, ସ୍ପିକର ପ୍ରୋଟମ୍ କ'ଣ, ତ ବେସିକାଲି ହେଉଛି କ'ଣ ନା ପିଲେ ନା, ଆର୍ଟିକଲ 94 ହିସାବରେ ବେସିକାଲି କ'ଣ ହେଉଛି ନା, ଫାର୍ଷ୍ଟ ଇଲେକ୍ସନ୍ ସରିଲା, ଫାର୍ଷ୍ଟ ମିଟିଂ ସରିଲା, ତ ତୁମର ବେସିକାଲି କ'ଣ ହେଉଛି, ତୁମର ଭାବ, ତୁମର ପ୍ରଥମ ଇଲେକ୍ଟର୍ର ପ୍ରଥମ ଯେଉଁ ତୁମର କ'ଣ କହିଛ ଭାବ, ପ୍ରଥମ ମାନେ ଇଲେକ୍ସନ୍ ପରେର ଯେଉଁ ପ୍ରଥମ ମିଟିଂରେ ତୁମର ପୁରୁଣା ସ୍ପିକର ରିଜାଇନ୍ କରିଦିଅନ୍ତି। ଯେହେତୁ ତୁମର ପୁରୁଣା ସ୍ପିକର ଯଦି ତୁମର ରିଜାଇନ୍ କରିଦିଅନ୍ତି, ସେତେବେଳେ ତୁମର କ'ଣ ହେଉଛି ନା, ନୂଆ ସ୍ପିକର ଆପଏଣ୍ଟ କରିବା ଆଗରୁ ଯିଏ ଆମର ସ୍ପିକର ଭଳିଆ କାମ କରେ ତାକୁ ଆମେ ପ୍ରୋଟମ୍ ସ୍ପିକର କୁହାଯାଏ। ବୁଝାପଡ଼ା କ'ଣ କହିଲି, ତ ଅଲଗା ଭାଷାରେ କହିବାକୁ ଗଲେ କ'ଣ ହେଉଛି ନା ଭାବ, ଯେତେବେଳେ ଆମେ ପ୍ରୋଟମ୍ ସ୍ପିକର କଥା କହୁଛେ, ପ୍ରୋଟମ୍ ସ୍ପିକର ମାନେ କ'ଣ ହେଉଛି ନା, ଗୋଟେ ଟେମ୍ପୋରାରୀ ଟାଇମ୍ ପାଇଁ ବା ଗୋଟେ ଲିମିଟେଡ଼ ଟାଇମ୍ ପାଇଁ
ଟେମ୍ପୋରାରି ଆଉ କ'ଣ କରିନା ପିଲି ଗୋଟେ ଲିମିଟେଡ୍ ଟାଇମ୍ ପାଇଁ ଆମେ ଗୋଟେ ଗୋଟେ ସ୍ପିକର୍କୁ ଆମେ ଆପଏଣ୍ଟ କଲେ, ତାକୁ ଆମେ ପ୍ରୋଟମ୍ କଲେ, ଆଉ ୟୁଜୁଆଲି ସେ କ'ଣ ଆମର ଫାଷ୍ଟ ମିଟିଂରେ ବୁଝାପଡ଼ିଲା କ'ଣ କଲି। ତମକୁ କ'ଣ ପଚାରିଲେ ନା, ତମକୁ ସେ ପଚାରିଲା ଏଠି କ'ଣ, ତମକୁ ସେଠି ପଚାରିଲା କ'ଣ ଆମକୁ ଏଠି କିଏ ଆପଏଣ୍ଟ କରିଥିଲେ କି ପଚାରିଲା। ମନେ ରଖିବ ବୋଲେ ହି ଇଜ୍ ଆପଏଣ୍ଟେଡ୍ ବାଇ ଦି ପ୍ରେସିଡେଣ୍ଟ, ଆପଏଣ୍ଟ କିଏ କରିବ ନା ପ୍ରେସିଡେଣ୍ଟ ଆପଏଣ୍ଟ କରିବ। ଯଦି ରାଜ୍ୟ କଥା ଯଦି କହିବେ ମାନେ ବିଧାନସଭାରେ ବି ସେଇ ସେମ୍ ପ୍ରୋଭିଜନ୍ ଅଛି, ତାହେଲେ ବିଧାନସଭାରେ କିଏ ଆପଏଣ୍ଟ କରିବ ନା ରାଜ୍ୟପାଳ। ଯେତେବେଳେ ଆମେ ବିଧାନସଭା କଥା କହିବା, ବିଧାନସଭାରେ ଆମର ରାଜ୍ୟପାଳ ଆପଏଣ୍ଟ କରିବେ, ଆଉ ଏଇଠି ଆମର କହିଲେ କ'ଣ ହେବ ନା ଏଇଠି କହିଲେ ପ୍ରେସିଡେଣ୍ଟ ଆପଏଣ୍ଟ କରିବେ। ତ ଆନ୍ସର୍ ହେଉଛି କ'ଣ ନା, ପ୍ରେସିଡେଣ୍ଟ ଆମର ପ୍ରୋଟମ୍ ସ୍ପିକର୍କୁ ଆମର ଆପଏଣ୍ଟ କରୁଛନ୍ତି, ଆର୍ଟିକଲ 94ରେ ଲେଖା ହେଇଛି। ଆଉ ତାଙ୍କର କାମ କ'ଣ ନା, ହି ବିଲ୍ କଣ୍ଡକ୍ଟ ଦି ଫ୍ଲୋର୍ ଟେଷ୍ଟ। ଫ୍ଲୋର୍ ଟେଷ୍ଟ ମାନେ କ'ଣ ନା, ଯଦି ଆମର କ'ଣ ନା, ଯଦି ଆମର ଯଦି ମେଜୋରିଟି ଯଦି ନାହିଁ, ଯଦି ହାଉସ୍ରେ ଯଦି ଝଗଡ଼ା ଯଦି ହେଉଛି କି ଆମର ମେଜୋରିଟି ଅଛି ବୋଲିକି, ଭେରି ଗୁଡ୍ ନିକ୍, ଭେରି ଗୁଡ୍, ଭେରି ଗୁଡ୍ ନିକ୍ ବାବୁ, ଭେରି ଗୁଡ୍। ନେକ୍ସଟ କ'ଣ ପଚାରିଲା, ଦି ଇଣ୍ଡିଆନ୍ ମ୍ୟୁଟିନି ବିଗନ୍ ଫର୍ ମେରଟ ଅନ୍ 10 May 1857। ଜାଣିଛ 1857 10 May ମିରଟରେ ଷ୍ଟାର୍ଟ ହେଇଥିଲା, ଆଉ ଫାଇନାଲି ତମର ଏ ଯେଉଁ ମ୍ୟୁଟିନିଟା ଏଣ୍ଡ କେଉଁଠି ହେଲା ବୋଲିକି ପଚାରିଲା। ତମକୁ ପଚାରିଲା କ'ଣ, ତମକୁ ପଚାରିଲା ଏଇଠି ଏ ଯେଉଁ 1857ର ମ୍ୟୁଟିନିଟା, 1857ର ମ୍ୟୁଟିନିଟା ତମର ଏଣ୍ଡ ଆମର କେଉଁଠି ହେଲା ବୋଲିକିରି ପଚାରିଲା, କେଉଁଠି ହେଲା ବୋଲିକି ପଚାରିଲା। ଆନ୍ସର୍ କ'ଣ ଆସିବ କହିଲେ, କେଉଁଠି ହେଲା ଏଣ୍ଡଟା ନା, 18 August 1869, ତାପରେ ଝାନ୍ସିରେ 1860, ଗ୍ୱାଲିୟରରେ 1858, ନା କଲିକତାରେ 1858। ଆନ୍ସର୍ କ'ଣ ଆସିବ କହିଲେ, ମ୍ୟୁଟିନିଟା ଆମର ଫାଇନାଲି ଆମର ଏଣ୍ଡ ଆମର କେଉଁଠି ହେଲା ବୋଲିକି ପଚାରିଲା। ଲାଇକ୍ ଟିକେ କର, ଜଲ୍ଦି ଜଲ୍ଦି ଲାଇକ୍ ଟିକେ ମାର ପିଲେ, ବିନା ଲାଇକ୍ରେ ପୁରା ମାନେ କ'ଣ କହୁଛି ନା ପିଲେ, ବହୁତ କଷ୍ଟ ଲାଗିବ। ତ ତମକୁ ପଚାରିଲା ପିଲେ, ତମକୁ ପଚାରିଲା ଏଇଠି ଏଣ୍ଡ ଆମର ଫାଇନାଲ ଏଣ୍ଡଟା କେଉଁଠି ହେଲା ବୋଲିକି ପଚାରିଲା। କାହା କଥା କହୁଛନ୍ତି, ତମର ଏ ଯେଉଁ ମ୍ୟୁଟିନି କଥା ଯଦି କହିବା ବେଲେ, ତମର ମ୍ୟୁଟିନିଟା ଫାଇନାଲି ଆମର ଏଣ୍ଡ କେଉଁଠି ହେଲା। ଆନ୍ସର୍ କ'ଣ ଆସିବ କୁହ ପିଲେ, ଆନ୍ସର୍ କ'ଣ ଆସିବ କୁହ, ଜଲ୍ଦି ଜଲ୍ଦି ଟିକେ ଭାବିକି ଟିକେ ଆନ୍ସର୍ ଟିକେ କୁହ ପିଲେ, ଆନ୍ସର୍ଟା ଟିକେ କ'ଣ କହୁଛୁ ନା ପିଲେ, ଆନ୍ସର୍ଟା ଟିକେ ତମର ଭାବିକି ଟିକେ କୁହ, ଫାଇନାଲି ଆମର ମାନେ ଏଣ୍ଡ ଆମର କେଉଁଠି ହେଲା ବୋଲିକିରି। ମନେ ରଖିବ ଆମର ଫାଇନାଲ ଆମର ଏଣ୍ଡ ଆମର କେଉଁଠି ହେବ ନା, ଫାଇନାଲି ଆମର କ'ଣ ନା, ଲର୍ଡ଼ କେନିଙ୍କ ଦ୍ୱାରା ଫାଇନାଲି କ'ଣ କହୁଛି ପିଲେ, ଫାଇନାଲି ଆମର ଲର୍ଡ଼ କେନିଙ୍କ ଦ୍ୱାରା ଆମର ମ୍ୟୁଟିନି ଆମର କ'ଣ ହେଇଛି ନା, ମ୍ୟୁଟିନି ଆମର ଏଣ୍ଡ ହେଇଛି ଆମେ କହୁଛେ ଫାଇନାଲି କାହା ଦ୍ୱାରା ନା, କେନିଙ୍କ ଦ୍ୱାରା ହେଇଛି। ଆନ୍ସର୍ କ'ଣ ଆସିବ ଉପରେ, ଦୁଇ ତିନି ଭିତରେ କନଫ୍ୟୁଜ୍ ହେଉଛି। ଅଡିଏନ୍ସ ଗୋଟେ ବିଲ୍ଟ ହେଲେ ମୋତେ ଟିକେ ଖୁସି ଟିକେ ଲାଗୁଛି, ଅଡିଏନ୍ସ ଟିକେ ବିଲ୍ଟ ହେଲେ କ'ଣ ଯାମର ମୋତେ ଟିକେ ଖୁସି ଟିକେ ଲାଗୁଛି ବୋଲେ, ତ ସେଇ ହିସାବରେ ଆନ୍ସର୍ଟା ଟିକେ ଦିଅ ଟିକେ, ଆଉ ଟିକେ କନଫ୍ୟୁଜ୍ କର, କନଫ୍ୟୁଜ୍ କର ଆଉ ଟିକେ। ରାଣୀ ଝାନ୍ସି ଗ୍ୱାଲିୟରରେ ଆରେଷ୍ଟ ହେଇଥିଲେ, ଠିକ୍ ଅଛି। ବାକି ଫାଇନାଲି ତମେ କ'ଣ ମନେ ରଖିବ ନା, ମ୍ୟୁଟିନି କଥା ଯଦି କହିବା ମାନେ, ତାର କମ୍ପ୍ଲିଟ୍ ଏଣ୍ଡଟା ତ ଭାବ ଦିଲ୍ଲୀ ପରେ ଏଣ୍ଡ ହେଲା, ଦିଲ୍ଲୀକୁ ସେମାନେ କ୍ୟାପ୍ଚର୍ କଲେ, ଦିଲ୍ଲୀ ପରେ ଏଣ୍ଡ ହେଲା। ଆନ୍ସର୍ ହେଉଛି କ'ଣ ସେଥିପାଇଁ ନା, ଦିଲ୍ଲୀ ହେଉଛି ଆମର ଆନ୍ସର୍, ରାଇଟ୍। ଦିଲ୍ଲୀରେ ଆମର ମ୍ୟୁଟିନିଟା ଫାଇନାଲି ଏଣ୍ଡ ହେଲା ବୋଲି କିରି ତମକୁ ମନେ ରଖିଛି, ଦିଲ୍ଲୀରେ ଫାଇନାଲି ମ୍ୟୁଟିନି ଏଣ୍ଡ ହେଲା ବୋଲିକିରି SSC ବାଲା ଆନ୍ସର୍ କି ଦେଇଥିଲେ ହେଲା। ତାପରେ କ'ଣ ପଚାରିଲା, ରିସେଣ୍ଟଲି ବ୍ରେଲି ଭର୍ସନ୍ ଅଫ୍ ଦି କନଷ୍ଟିଟ୍ୟୁସନ୍ ଅନଭେଲ୍ଡ ବାଇ ହ୍ୱିଚ୍ ଷ୍ଟେଟ୍। ଏମାନଙ୍କ ଭିତରୁ କ'ଣ ପଚାରିଥିଲା, ଏମାନଙ୍କ ଭିତରୁ ଯେଉଁ ଆମର କନଷ୍ଟିଟ୍ୟୁସନ୍ର ବ୍ରେଲି ଭର୍ସନ୍ଟା, ଆମର କନଷ୍ଟିଟ୍ୟୁସନ୍ର ବ୍ରେଲି ଭର୍ସନ୍ଟା କେଉଁଠି ରିସେଣ୍ଟଲି ଲଞ୍ଚ କରିଥିଲେ, ଓଡ଼ିଶାରେ, କେରଳରେ, ମହାରାଷ୍ଟ୍ର ନା ବିହାର। ଆନ୍ସର୍ କ'ଣ ଆସିବ କୁହ, ଆନ୍ସର୍ କିଏ ବୋଲେ SSC ବାଲା ଏକ ଲେଖିଥିଲେ ବାପା, ଦିଲ୍ଲୀ ଏକ, ଦିଲ୍ଲୀରେ ଏଣ୍ଡ ହେଇଥିଲେ, SSC ବାଲା ଲେଖିଥିଲେ। ରିସେଣ୍ଟଲି ବ୍ରେଲି ଭର୍ସନ୍ ଅଫ୍ ଦି କନଷ୍ଟିଟ୍ୟୁସନ୍ ଅନଭେଲ୍ଡ ବାଇ ହ୍ୱିଚ୍ ଷ୍ଟେଟ୍, କେଉଁ ରାଜ୍ୟରେ ଆମର ରିସେଣ୍ଟଲି ଆମର ଯେଉଁ ବ୍ରେଲି ଭର୍ସନ୍ଟା ଆମର ଇନାଗ୍ରେଟ୍ ହେଇଥିଲା ବୋଲି ପଚାରିଲା, ଓଡ଼ିଶାରେ, କେରଳରେ, ମହାରାଷ୍ଟ୍ର ନା ବିହାରରେ। ଆନ୍ସର୍ କ'ଣ ଆସିବ କୁହ, ରିସେଣ୍ଟଲି ବ୍ରେଲି ଭର୍ସନ୍ ଅଫ୍ ଦି କନଷ୍ଟିଟ୍ୟୁସନ୍, ଆମ କନଷ୍ଟିଟ୍ୟୁସନ୍ ବ୍ରେଲି, ବ୍ରେଲିଟା କାହା ପାଇଁ ବୋଲେ ଯେଉଁମାନେ ଅନ୍ଧ ଗୁଡ଼ାକ, ରାଇଟ୍, ଅନ୍ଧମାନଙ୍କର ଯେଉଁ ଆମେ ବ୍ରେଲି ବୋଲି କହୁଛେ। ତୁମକୁ ପଚାରିଲା ବ୍ରେଲି ଭର୍ସନ୍ଟା କେଉଁଠି ହେଇଥିଲା, ମନେ ରଖିବ ମହାରାଷ୍ଟ୍ରରେ ହେଲା। ମହାରାଷ୍ଟ୍ରରେ ରିସେଣ୍ଟଲି ଆମର ଆମର କନଷ୍ଟିଟ୍ୟୁସନ୍ର ବ୍ରେଲି ଭର୍ସନ୍ଟା ସେମାନେ ଇନାଗ୍ରେଟ୍ କରିଥିଲେ। ଆନ୍ସର୍ ହେଉଛି ମହାରାଷ୍ଟ୍ର, ଏଇଟା ଡିସେମ୍ବର ମାସରେ। ନେକ୍ସଟ କ'ଣ ପଚାରିଲା, ୱିଚ୍ ଅଫ୍ ଦି ଫଲୋଇଂ କିବୋର୍ଡ଼ ସର୍ଟକଟ୍, ତୁମେ ଏମାନଙ୍କ ଭିତରେ କେଉଁ କିବୋର୍ଡ଼ ସର୍ଟକଟ୍ ୟୁଜ୍ କରିବ, କ'ଣ ପାଇଁ ନା, ସବୁଯାକ ମିନିମାଇଜ୍ କରିକି ଡେସ୍କଟପ୍ ସୋ କରିବା ପାଇଁ। ତୁମକୁ ଯଦି ଡେସ୍କଟପ୍ ତୁମକୁ ଯଦି ସୋ ଯଦି କରାଯାଇଛି ମାନେ, ତୁମେ କେଉଁ କିଟା ୟୁଜ୍ କରିବ ପଚାରିଲା, ୱିଣ୍ଡୋଜ୍ ଏମ୍, ୱିଣ୍ଡୋଜ୍ ସି, ୱିଣ୍ଡୋଜ୍ ଏଫ୍ ନା ୱିଣ୍ଡୋଜ୍ ଡି, କ'ଣ ଆସିଲା ସେ କୁହ। ୱିଚ୍ ଅଫ୍ ଦି ସର୍ଟକଟ୍ କି ୟୁ ବିଲ୍ ୟୁଜ୍, କ'ଣ ପାଇଁ ନା, ତୁମର ସବୁକୁ ମିନିମାଇଜ୍ କରିବା ପାଇଁ। ଆନ୍ସର୍ ହେଉଛି କ'ଣ ନା, ୱିଣ୍ଡୋଜ୍ ଡି। ୱିଣ୍ଡୋଜ୍ ଡି କ'ଣ କହିଥିଲା, ଆମର ଡେସ୍କଟପ୍ଟା ଖୋଲିବ। ୱିଣ୍ଡୋଜ୍ ଡି ମାନେ କ'ଣ ପିଲା, ଆମର ଡେସ୍କଟପ୍ ପାଇଁ। ୱିଣ୍ଡୋଜ୍ ଡି କାହା ପାଇଁ ନା, ଡେସ୍କଟପ୍ ପାଇଁ। ସେଥିପାଇଁ ଆନ୍ସର୍ ହେଉଛି ଆମର କ'ଣ ନା, ୱିଣ୍ଡୋଜ୍ ଡି ହେଉଛି ଆମର ଆନ୍ସର୍। ନେକ୍ସଟ କ'ଣ ପଚାରିଲା, କ'ଣ ନା, ଭାସ୍କର ବର୍ମାନ, ଯିଏ ଆମର ବର୍ମାନ ଡେନାସ୍ର ଭାସ୍କର ବର୍ମାନ ଥିଲେ, ସିଏ ଆମର କେଉଁ ଜାଗାରେ ଆମର ବା କେଉଁ ରିଜନ୍ରେ ଆମର ରୁଲ୍ କରୁଥିଲେ ବୋଲି ପଚାରିଲା। ଆନ୍ସର୍ କ'ଣ ଆସିବ କୁହ, ତୁମକୁ କ'ଣ ପଚାରିଲା ନା, ଭାସ୍କର ବର୍ମାନ କଥା ଯେତେବେଳେ ଆମେ କହୁଛେ, ଭାସ୍କର ବର୍ମାନ ବର୍ମାନ ଡେନାସ୍ର ରିଜ ମାନେ କ'ଣ ଯେ ରାଜା ଥିଲେ, ତୁମକୁ କ'ଣ ପଚାରିଲା, ସେ ତୁମକୁ ସେ ପଚାରିଲା ଯେ ଭାସ୍କର ବର୍ମାନ ଆମର କେଉଁ ଏରିଆରେ ରୁଲ୍ କରୁଥିଲେ ବୋଲି ପଚାରିଲା, କେଉଁ ଏରିଆରେ ରୁଲ୍ କରୁଥିଲେ ବୋଲି ପଚାରିଲା।
ଆନ୍ସର କ'ଣ ଆସିବ କୁହ? ଆଉ କହୁଛି ବୋଲେ ମାନେ ମଡ଼ର୍ଣ୍ଣ ମାନେ ନାଁରେ ତାକୁ ଆମେ ଆସାମ ବୋଲିକରି କହୁଛେ। ଆଉ ଟିକେ ହିଣ୍ଟ ଦେଇଦେଉଛି ହେଲା, ମଡ଼ର୍ଣ୍ଣ ନାଁରେ ତାକୁ ଆମେ ଆସାମ ବୋଲିକରି କହୁଛେ। ମଡ଼ର୍ଣ୍ଣ ନାଁ ତାକୁ ଆମେ କ'ଣ ଆସାମ ବୋଲି କହୁଛେ। ଯଦି ତାକୁ ଆସାମ କହୁଛେ ମାନେ ଆନ୍ସର କ'ଣ ହେବ ନା? ଆନ୍ସର ହେଉଛି କାମରୂପ। ତ କାମରୂପ ମାନେ କ'ଣ ନା? ଆମର ଯେଉଁ ଆସାମ ରିଜନକୁ ଆମେ କାମରୂପ ବୋଲିକରି କହୁଛେ। ଆସାମ ରିଜନକୁ ଆମେ କ'ଣ ନା? କାମରୂପ ବୋଲି କହୁଛେ। ଆଉ ସିଏ ଆମର କାମରୂପ ଏରିଆରେ ବା ଆସାମ ରିଜନରେ ଆମର ଭାସ୍କର ବର୍ମା ଆମର ରୁଲ୍ କରୁଥିଲେ। ଆନ୍ସର ହେଉଛି କ'ଣ? ଆମର କାମରୂପ ଆସାମ। ତାପରେ କ'ଣ ପଚାରିଲା ନା, ଏମାନଙ୍କ ଭିତରୁ ଇନ୍ ୱିଚ୍ ଅଫ୍ ଦି ଫଲୋଇଂ କେଭ୍ ଦି ପେଣ୍ଟିଂ ନେମ୍ଡ ପଦ୍ମାନୀ ବୋଧିସ୍ତବ ଫାଉଣ୍ଡ। ଅଜନ୍ତା କେଭ୍ର କେତେ ନମ୍ବର ଅଜନ୍ତା କେଭ୍ରେ ଆମର ଏଇ ପଦ୍ମାନୀ ବୋଧିସ୍ତବ ପେଣ୍ଟିଂଟା ଆମକୁ ମିଳୁଛି ବୋଲିକରି ପଚାରିଲା। ଆନ୍ସର କ'ଣ ଆସିବ କୁହ? ପଦ୍ମାନୀ କ'ଣ ପଚାରେ ନା, ପଦ୍ମପାଣି ବୋଧିସ୍ତବ ପେଣ୍ଟିଂଟା ତୁମକୁ କେତେ ନମ୍ବରରେ ମିଳୁଛି? ମନେ ରଖିବ ଅଜନ୍ତା କେଭ୍ ନମ୍ବର ଏକ ହେଲା। ଅଜନ୍ତାର କେଭ୍ ନମ୍ବର ଏକରେ ଆମକୁ ଏଇ ପେଣ୍ଟିଂଟା ଆମକୁ ଦେଖିବାକୁ ମିଳୁଛି। କେଉଁଥି ନା, ଅଜନ୍ତାର କେଭ୍ ନମ୍ବର ଏକରେ ଏଇ ପଦ୍ମପାଣି ବୋଧିସ୍ତବ ପେଣ୍ଟିଂଟା ଆମକୁ ଦେଖିବାକୁ ମିଳୁଛି। କ୍ଲିଅର ହେଲା? ଇଏ ହେଉଛି ବେସିକ୍। ବେଲେ ଟିକେ ବେସିକ୍ ଜାଣିଥିଲେ ଖୁସି ଟିକେ। ଗୋଟେ ହେଲା ଅଜନ୍ତା କେଭ୍, ଆଉ ଗୋଟେ କ'ଣ ଆମର ଏଲୋରା କଥା କହୁଛେ। ଅଜନ୍ତା କେଭ୍ଟା ଆମର କ'ଣ ଔରଙ୍ଗାବାଦ ପାଖରେ ଅଛି, ପାଖାପାଖି ଇଏ ବି ଔରଙ୍ଗାବାଦ ପାଖାପାଖି ଅଛି। ଅଜନ୍ତା କେଭ୍ଟା ବହୁତ ଓଲ୍ଡେଷ୍ଟ କେଭ୍ କହିପାରିବେ, ଆଉ ତା'ର ଦୁଇଟା ଟାଇମ୍ ଲାଇନ୍ ଅଛି, ଆଉ ଏଇଟା ଟିକେ ରିସେଣ୍ଟଲି ହେଇଛି। ମୋଷ୍ଟଲି ଏଥିରେ ଆମେ ବିଲିଭ୍ କରୁଛେ 30ଟା ଖଣ୍ଡେ ଗୁମ୍ଫା ଅଛି ବିଲିଭ୍ କରୁଛେ, ଆଉ ମୋଷ୍ଟଲି ବୁଦ୍ଧିଜମ ଉପରେ ଏଇଟା ଡିନୋଟ୍ କରୁଛି। ଏଇଠି କ'ଣ, ଏଇଟା ଟିକେ ମିକ୍ସ ବାଲା, ଏଇଠି ଆମର ବୁଦ୍ଧି ସହିତ ହିନ୍ଦୁଜମ ଉପରେ ଆମେ ଡିନୋଟ୍ କରୁଛେ। ଏଇଠି କହିଲେ ରିଲିଜନ୍ ଏଣ୍ଟାଇଲି ବୁଦ୍ଧିଜମ, କିନ୍ତୁ ଏଇଠି ହିନ୍ଦୁଜମ ବୁଦ୍ଧିଜମ ଜୈନିଜମ ସବୁ ଆମର ହେଇଛି ବୋଲିକି ଆମେ କହୁଛେ। ବୁଝାପଡ଼ା କ'ଣ କହିଲି? ଏ ଟିକେ ଦେଖିବ, ଆଉ ଗୋଟେ ପଚାରେ ଆମର କୈଳାସନାଥ ଟେମ୍ପଲ୍ଟା କେଉଁଠି ଅଛି? ମନେ ରଖିବ, ଯେତେ ଆମେ କୈଳାସନାଥ ଟେମ୍ପଲ୍ କଥା କହୁଛେ, ଏଇଟା ଆମର ଏଲୋରା କେଭ୍ ଭିତରେ ଆମର କୈଳାସନାଥ ଟେମ୍ପଲ୍ଟା ଅଛି। ଏଲୋରା କେଭ୍ ଭିତରେ ଆମର କୈଳାସନାଥ ଟେମ୍ପଲ୍ଟା ଅଛି, ଯେଉଁଟା ତୁମକୁ ଟିକେ ମନ ଟିକେ ରଖିବାର ଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ପଚାରିଲା? ହୁ ୱାଜ୍ ଦି ରୁଲର୍ ଅଫ୍ ଦି ଦେଲି ସଲତନତ୍ ୱେନ୍ ଇବ୍ନ ବତୁତା କେମ୍ ଟୁ ଇଣ୍ଡିଆ। ଇବ୍ନ ବତୁତା ଆମର ଯେବେ ଇଣ୍ଡିଆକୁ ଆଇଲେ, କ'ଣ କଥା ପଚାରିନା ପେଲେ, ଯେବେ ଆମର ଇବ୍ନ ବତୁତା ଇଣ୍ଡିଆକୁ ଆଇଲେ ତାଙ୍କ ଟାଇମ୍ରେ ଆମର ଦିଲ୍ଲୀ ସୁଲତାନତର ରାଜା କିଏ ଥିଲେ ବୋଲିକି ପଚାରିଲା। ଦିଲ୍ଲୀ ସୁଲତାନତର ରାଜା ଆମର କିଏ ଥିଲେ ବୋଲିକିରି ପଚାରିଲା। କହିଦେଉଛି ବୋଲେ ଆସିଥିଲେ ପାଖାପାଖି 1334 AD ଆଡ଼କୁ ବାବୁ ଆଇଥିଲେ। କେବେ ଆଇଥିଲେ ଯେ? 1334 ଆଡ଼କୁ ଆଇଥିଲେ। ଆଉ 1334 AD ଆଡ଼କୁ ଆମର ମହମ୍ମଦ ବିନ୍ ତୁଗଲକ ଆମ ରାଜା ଥିଲେ। କିଏ ଥିଲେ ଆମ ନା? ମହମ୍ମଦ ବିନ୍ ତୁଗଲକ ଆମର 1334 AD ଆଡ଼କୁ ରାଜା ଥିଲେ, ଆଉ ତାଙ୍କ ଟାଇମ୍ରେ ଇବ୍ନ ବତୁତା ଆମ ଇଣ୍ଡିଆକୁ ବୁଲିବାକୁ ଆଇଥିଲେ ବୋଲି ଟିକେ ମନେ ରଖିଦେବାର ଅଛି। ନେକ୍ସଟ ପଚାରିଲା କ'ଣ, ଏମାନଙ୍କ ଭିତରୁ କେଉଁ ଆର୍ଟିକଲ୍ରେ ମେନ୍ସନ୍ କ'ଣ ହେଇଛି କ'ଣ ନା, ଦେର୍ ସାଲ୍ ବି ଏ କାଉନସିଲ୍ ଅଫ୍ ମିନିଷ୍ଟର ବିଥ୍ ଦି ପ୍ରାଇମ୍ ମିନିଷ୍ଟର ଏଟ୍ ଦି ହେଡ଼। କ'ଣ ଲେଖା ହେଇଛି ନା, ଆମର ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର ଗୋଟେ ରହିବେ, ଆଉ ଯେଉଁଥିରେ ଆମର କ'ଣ ନା, ପ୍ରାଇମ୍ ମିନିଷ୍ଟର ଆମର ସେ କାଉନସିଲ୍ ଅଫ୍ ମିନିଷ୍ଟର ହେଡ଼୍ ରହିବେ, ଆଉ ସିଏ କ'ଣ କରିବେ, ସିଏ ଆମର ଆଡ଼ଭାଇଜ୍ କରିବେ। କାହାକୁ ଆଡ଼ଭାଇଜ୍ କରିବେ ନା, ଆମର ପ୍ରେସିଡେଣ୍ଟକୁ ଆଡ଼ଭାଇଜ୍ କରିବେ, ଆଉ ପ୍ରେସିଡେଣ୍ଟ ଆମର ସେଇ କାଉନସିଲ୍ ଅଫ୍ ମିନିଷ୍ଟରର ଆଡ଼ଭାଇଜ୍ ମାନିକରି କାମ କରିବେ ବୋଲିକରି। ଆନ୍ସର କ'ଣ ଆସିବ କୁହ? ତୁମକୁ କ'ଣ ପଚାରିଲା, ତୁମକୁ ପଚାରିଲା ଏଇଠି ଏମାନଙ୍କ ଭିତରୁ କେତେ ନମ୍ବର ଆର୍ଟିକଲ୍ ଆମେ ମେନ୍ସନ୍ କରିଥିଲେ ପଚାରିଲେ। ଆର୍ଟିକଲ୍ 64-2, ଆର୍ଟିକଲ୍ 61-2, ଆର୍ଟିକଲ୍ 61-1 ନା ଆର୍ଟିକଲ୍ 64-1, କ'ଣ ଆନ୍ସର ଆସିବ କୁହ? କେଉଁ ଆର୍ଟିକଲ୍ ତୁମର ମେନ୍ସନ୍ କରାଯାଇଛି, କ'ଣ ମେନ୍ସନ୍ କରାଯାଇଛି ନା, ଆମର ପିଲେ ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର ଗୋଟେ ରହିବେ, ଆଉ ଯିଏକି ଆମର ହେଡ଼୍ମାନଙ୍କ କଥା ବୁଝିବେ ବୋଲିକରି। ସୁଜିତ, ନିକ, ଚିନ୍ମୟୀ, ମୌସୁମୀ, ଆଲିସା, ଦୀପ୍ତି, ସୌମ୍ୟ, ଛବିରାଣୀ, ଆଦିତ୍ୟ ବାବୁ ଧନ୍ୟବାଦ, କେତେ ଦିନ ପରେ ଦେଖା କଲ ବାପା। ସମୀର ବାବୁ, ଦୁବେନ୍ଦୁ, ସ୍ୱାଗତ। ସମୀର ବାବୁ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆନ୍ସର କ'ଣ ଆସିବ କହିଲେ, କେତେ ନମ୍ବର ଆର୍ଟିକଲ୍ ମେନ୍ସନ୍ କରୁଛେ ମନେ ରଖିବ ବୋଲେ, କ'ଣ ମନେ ରଖିବ ନା, ଆର୍ଟିକଲ୍ 74-1, ଆଉ ଏଇଟା ଆମେଣ୍ଡ କରିକି ଏଇଟା କରାହେଇଛି, ଇନିସିଆଲି ନଥିଲା ଏଇଟାକୁ ଇନ୍ଦିରା ଗାନ୍ଧୀ ଟାଇମ୍ରେ, ଇନ୍ଦିରା ଗାନ୍ଧୀ ଟାଇମ୍ରେ ଆଗ ଏଇଟାକୁ ଆମେଣ୍ଡ କରାଇଥିଲା ହେଲା। ଆଉ ମନେ ରଖିବ କ'ଣ ନା, ଆର୍ଟିକଲ୍ 74-1 ଲେଖା ହେଇଛି କାଉନସିଲ୍ ଅଫ୍ ମିନିଷ୍ଟର କଥା ମାନିକି ଚଳିବ ବୋଲିକି ଲେଖା ହେଇଛି। ଏଇଟା ତ ଆନ୍ସରିଂ ଦେଇଦେଲି। କ'ଣ ପଚାରିଲା ନା ବୋଲେ, ହୁ ଏମଙ୍ଗ୍ ଦି ଫଲୋଇଂ ବିକେମ୍ ଦି ୟଙ୍ଗେଷ୍ଟ ସ୍ପିକର ଅଫ୍ ଲୋକସଭା। ଏଇଟା ଟିକେ ହଁ ଠିକ୍ ଅଛି, କୋଶ୍ଚିନ୍ଟା ଠିକ୍ ଅଛି, ଟିକେ ବୁଲେଇ ଦେଉଛି କୋଶ୍ଚିନ୍ଟା। ମାନେ ପଚାରିଲା ବେଲେ ଏମାନଙ୍କ ଭିତରୁ ନା ସବୁଠୁ ୟଙ୍ଗେଷ୍ଟ ଲୋକସଭା ସ୍ପିକର ଆମର କିଏ ଥିଲେ ବୋଲିକରି, ୟଙ୍ଗେଷ୍ଟ ଲୋକସଭା ସ୍ପିକର ମନେ ରଖିବ ଆମର GM ଚନ୍ଦ୍ର ବାଳୁଯୋଗୀ ହେଲା। ମାନେ କେବେ ଥିଲେ ବୋଲି ପଚାରିଲା ବା, ଆମର ପ୍ରେଜେଣ୍ଟଲି ବା ଏବେ ଯାଏଁ ଆମର କ'ଣ ଯେ ସବୁଠୁ ୟଙ୍ଗେଷ୍ଟ ଲୋକସଭାର ସ୍ପିକର ଆମର କିଏ ହେଇଥିଲେ ବୋଲି ପଚାରିଲା। ମନେ ରଖିବ GM ଚନ୍ଦ୍ର ବାଳୁଯୋଗୀ ବା ଗାଣ୍ଠି ମୋହନ ଚନ୍ଦ୍ର ବାଳୁଯୋଗୀ ଆମର କ'ଣ ମନେ ରଖିବ ନା, ସବୁଠୁ ୟଙ୍ଗେଷ୍ଟ ସ୍ପିକର କେବେ ଥିଲେ, 1998 ବାବାମର ଥିଲେ। କେବେ ଥିଲେ ଯେ, 1998 ବାବାମର ଥିଲେ। ଆଉ ଇଏ ହେଉଛନ୍ତି କ'ଣ ନା, ୟଙ୍ଗେଷ୍ଟ ଲୋକସଭାର ସ୍ପିକର, ୟଙ୍ଗେଷ୍ଟ ଲୋକସଭାର ସ୍ପିକର କେବେ ଯେ 1998 ଆଡ଼କୁ ବାବାମର ଥିଲେ। କିଏ ଥିଲେ ଯେ, ଆମର ଗାଣ୍ଠି ମୋହନ ଚନ୍ଦ୍ର ବାଳୟୋଗୀ ଆମର ହେଉଛନ୍ତି ୟଙ୍ଗେଷ୍ଟ ବାଲା, ଇଏ ହେଉଛନ୍ତି ୟଙ୍ଗେଷ୍ଟ ବାଲା ହେଲା। ଆଉ ଆଇ ଗେସ୍ କି 2002 ଫ୍ଲାଇଟ୍ ଆକ୍ସିଡେଣ୍ଟରେ ବାବୁଙ୍କର ମୃତ୍ୟୁ ହେଇଥିଲେ, ଅଲଗା ଜିନିଷ। ୟଙ୍ଗେଷ୍ଟ ବାଲେ ବି କେତେବେଳେ, 51 ଜନ୍ମ ହେଲେ, 1998 ହେଇଥିଲେ, ତାହେଲେ କେତେ ଦିନ ହେଲା ବେଲେ, ପାଖାପାଖି 45-40-90, ମାନେ ସେ 50 ବର୍ଷ କଥା ହେବ, ବାକି 50 ବର୍ଷ ବି ଆମର ୟଙ୍ଗେଷ୍ଟ ରାଇଟ୍ ସାଉଥ୍ ବାଲା ବାପା।
ଇଏ ତେଲୁଗୁ ଦେଶମ ପାର୍ଟିର ଲୋକ ଥିଲା ଆମର ଟିଡିପି ତେଲୁଗୁ ଦେଶମ ପାର୍ଟିର ଲୋକ 12th ସ୍ପିକର ଥିଲେ ବାବା ଆମର ହେଲା ଆଉ କ'ଣ ଯେ ଆକ୍ସିଡେଣ୍ଟରେ ମରିଯାଇଛନ୍ତି 2002 ଆକ୍ସିଡେଣ୍ଟରେ ସେ ଆମର ମରିଯାଇଛନ୍ତି 2002 ବେଳକୁ 3 ମାର୍ଚ୍ଚ 2002 ଆକ୍ସିଡେଣ୍ଟରେ ମରିଯାଇଛନ୍ତି ଆଉ ୟଙ୍ଗେଷ୍ଟ ସ୍ପିକର ଥିଲେ କିଏ ଯେ ଆମର ଗାଣ୍ଠି ମୋହନ ଚନ୍ଦ୍ର ବାଳୟୋଗୀ ବା ଜିଏମ୍ ବାଳୟୋଗୀ ହେଲା ଆଉ ଏଇଟା ଏସ୍ଏସ୍ସି ପରୀକ୍ଷାର କୋଶ୍ଚିନ୍ ବୁଝାପଡ଼ା କ'ଣ କହିଲେ ଏଇଟା ଏସ୍ଏସ୍ସି ପରୀକ୍ଷାର କୋଶ୍ଚିନ୍ ମୁଁ ନିଜେ ବନେଇନି ବାପା ଏସ୍ଏସ୍ସି ସିଜିଏଲ୍ରେ ଏ ବର୍ଷ ପଚାରିଛି କୋଶ୍ଚିନ୍ଟା ମାନେ ଭାବ ଏସ୍ଏସ୍ସିରେ କେଉଁ ଟାଇପ୍ର କୋଶ୍ଚିନ୍ ଆସେ ହେଲା ହଉ ନେକ୍ସଟ ଆମେ ଦେଖିବା କ'ଣ ନା ୱେର୍ ଇଜ୍ କେଉଁଠି ଆମର ଏ କାନ୍ଦାରିଆ ମହାଦେବ ଟେମ୍ପଲ୍ ଆମର ଅଛି ବୋଲିକିରି ପଚାରିଲା ଆନ୍ସର୍ କ'ଣ ଆସିବ କୁହ କେଉଁଠି ଆମର କାନ୍ଦାରିଆ ମହାଦେବ ଟେମ୍ପଲ୍ ଅଛି ଦେବଗଡ଼ରେ ଅଛି ନା ମୋଧେରାରେ ଅଛି ନା ଔରଙ୍ଗବାଦରେ ଅଛି ନା ଖଜୁରାରେ ଅଛି ଆନ୍ସର୍ କ'ଣ ଆସିବ କୁହ ୱେର୍ ଇଜ୍ ଆମର ଯେଉଁ କ'ଣ ଯେ କାନ୍ଦାରିଆ ମହାଦେବ ଟେମ୍ପଲ୍ କାନ୍ଦାରିଆ କନ୍ଦରିଆ ଯାହା କହିବ ତୁମ ଖୁସି ବାକି ଟେମ୍ପଲ୍ଟା କେଉଁଠି ଅଛି ବୋଲିକିରି ପଚାରିଲା ଆନ୍ସର୍ କ'ଣ ହେବ କହୁଥିଲେ ତୁମର ବେଳେ କୋଶ୍ଚିନ୍ ପଚାରୁ କିଏ ବନେଇଥିଲେ ବି ପଚାରି ଦେଉଛି ହେଲା ବନେଇଥିଲା କି ନା ବିଦ୍ୟାଧର ବନେଇଥିଲା କୋଶ୍ଚିନ୍ କ'ଣ ଆସୁଥିବ ପିଲାକୁ ନେଇକରି ପ୍ରଥମ ହେଉଛି ବିଦ୍ୟାଧର ପ୍ରଥମ ଆରେ ମା' ଗୋଟେ ଯେ ଅଟପଟା ନାଁ ଦେଖିଲ ନା ସେଟା ଲେଖିଦେବ ପରୀକ୍ଷାରେ ହେଲା ଯଦି ଅଟପଟା ନାଁ ଆଇଲା ବେଲେ ପରୀକ୍ଷା ଲେଖିଦେବ ସେଇଟା ବେଶୀ କିଛି ଭାବିବା ଦରକାର ନାହିଁ ତୁମକୁ ସେଠି କ'ଣ ମନେ ରଖ ଦେଖ ପିଲେ ଯଦି ମହାଦେବ ଟେମ୍ପଲ୍ କଥା କହିଲା ମାନେ କିଏ ବନେଇଥିଲେ ଆମର ବିଦ୍ୟାଧର ବାବୁ ବନେଇଥିଲେ ବୁଝାପଡ଼ିଲା କିଏ ବନେଇଥିଲେ ବିଦ୍ୟାଧର ବାବୁ ବନେଇଥିଲେ ବିଦ୍ୟାଧର ବାବୁ ଆମର ପାଖ କେବେ ବନେଇଥିଲେ ନା 1003 CE ଆଡ଼କୁ ବନେଇଥିଲେ ଆଉ କେଉଁ ଡାଇନାଷ୍ଟ୍ରି ଥିଲେ ବାବା ନା ଚାଣ୍ଡେଲା ଡାଇନାଷ୍ଟ୍ରି ଥିଲେ କେଉଁଥିରେ ମାନେ ନା ଯେଉଁ ଚାଣ୍ଡେଲା ଡାଇନାଷ୍ଟ୍ରି ଥିଲେ ଚାଣ୍ଡେଲା ମାନେ କ'ଣ ନା ଖଜୁରାଓ ବାଲା ଆଉ ଖଜୁରାଓଟା ମାନେ ନାଁ ଅଛି କ'ଣ ନା ଏରୋଟିକ୍ ସ୍କ୍ରପ୍ଚର ଗୁଡ଼ାକ ପାଇଁ ଏରୋଟିକ୍ ସ୍କ୍ରପ୍ଚର ଗୁଡ଼ାକ ପାଇଁ ଆମର ଖଜୁରାଓ ଟେମ୍ପଲ୍ ଗୁଡ଼ାକ ଆମର ନାଁ ଅଛି ଆନ୍ସର୍ କ'ଣ ଆମର ଖଜୁରାଓ ହେଉଛି ଆନ୍ସର୍ ବୁଝାପଡ଼ା କ'ଣ କହିଲି ଖଜୁରାଓ ହେଉଛି ଆମର ଆନ୍ସର୍ ଆଉ କ'ଣ ମନେ ରଖିଲେ ଆମର ବନେଇଥିଲେ କିଏ ନା ବିଦ୍ୟାଧର ବାବୁ ଆମର ବନେଇଥିଲେ ଆଉ କାହା ପାଇଁ ଆମର ସେଇଟା ନା ମହାଦେବ ମାନେ କ'ଣ ଯେ ଲର୍ଡ ଶିବ ପିଲେ ରାଇଟ୍ ଭଗବାନ ଶିବଙ୍କ ପାଇଁ ଏଇ ମନ୍ଦିରଟା ଆମେ ବନେଇଛେ ବୋଲିକିରି ଟିକେ ମନେ ରଖିବ ନେକ୍ସଟ କ'ଣ ପଚାରିଲା ହ୍ୱାଟ୍ ଇଜ୍ ଦି ମିନିମମ୍ ଏଜ୍ ତୁମେ ଯଦି ଲୋକସଭା ଇଲେକ୍ସନରେ ଭୋଟ୍ ଦେବାର ଅଛି ହେଲେ ମିନିମମ୍ କେତେ ବୟସ ହେଇଥିବ ରାଇଟ୍ ଏଇଟା ହେଉଛି ପୁରା କ'ଣ କହିବା ଗୋଟେ ଲଡ଼ୁ ବି କହିବନି ଲଡ଼ୁ ଝିଲାପି କିଛି ନାହିଁ ଗୋଟେ ଛୋଟିଆ ତାକୁ କ'ଣ କହିବ କୋଶ୍ଚିନ୍କୁ ଏଇଟା ଯଦି ଭୁଲ କହିବ ବୋଲେ କ'ଣ ଯେ ପୁରା ବାଡ଼ିଆ ଭଳିଆ ନାହିଁ ପିଲାଙ୍କୁ ଆଉ କିନ୍ତୁ ଏସ୍ଏସ୍ସି ପରୀକ୍ଷାରେ ଏଇ କୋଶ୍ଚିନ୍ ବି ପଚାରିଛି ମିନିମମ୍ ବୟସ କେତେ ହେବାର ଅଛି ଲୋକସଭାରେ କ'ଣ ନା ବେଲେ ତୁମକୁ ଇଲେକ୍ସନରେ ଯଦି ଲୋକସଭା ଇଲେକ୍ସନରେ ପାର୍ଟିସିପେଟ୍ କରିବାକୁ ମିନିମମ୍ ତୁମର ବୟସ କେତେ ହେବାର ଅଛି କେତେ ହେବାର ଅଛି କହିଥିବ ମିନିମମ୍ ବୟସଟା କେତେ ଆଖି ବୁଝିକି ଲେଖିବ ବେଲେ କେତେ ଯେ 15 ବର୍ଷ 14 ବର୍ଷ ନା କ'ଣ ମୁଁ କହୁନି ଗୋଟେ ମୋତେ କହିବା ପାଇଁ ମାନେ ଟିକେ ଅଡ୍ ଲାଗିବ ଟିକେ ମୁଁ ଆନ୍ସର୍ ଦେଉନି ତାର ତୁମେ ନିଜେ ନିଜେ କହିଦେବ ଫାଇନ୍ ତାପରେ କ'ଣ ପଚାରିଲା ହାଉ ମେନି ଷ୍ଟୋରିଜ୍ ଡଜ୍ କୁତୁବମିନାର ହେଭ୍ ଇନ୍ ଦିଲ୍ଲୀ ହେଲା ତ ଦିଲ୍ଲୀ ଆମର ଯଦି କୁତୁବମିନାର କଥା ଯଦି କହୁଛ ମାନେ କୁତୁବମିନାର ଦିଲ୍ଲୀରେ ଆମର କେତେଟା ଆମର କ'ଣ ନା ବିଲେ କେତେଟା ଷ୍ଟୋରି ଅଛି ପଚାରିଲା 8ଟା 6ଟା 7ଟା ନା 5ଟା ଆନ୍ସର୍ କ'ଣ ଆସିବ କୁହ ଟିଙ୍କୁ ଓପିଏସ୍ସି ବଢ଼ିଆ ନାଁ ରଖିଛ ବାପା ମାନେ ଭେରି ଗୁଡ୍ ୱେସ୍ ପାଇଁ ଯଦି ପ୍ଲାନ୍ କରୁଛ ମାନେ ଆନ୍ସର୍ କ'ଣ ହେବକୁ ହାଉ ମେନି ଷ୍ଟୋରିଜ୍ ଡଜ୍ କୁତୁବମିନାର ହେଭ୍ ଇନ୍ ଦିଲ୍ଲୀ ଯଦି କୁତୁବମିନାର କଥା ଯଦି କହିବା ବେଲେ କୁତୁବମିନାରଟା ଆମର କେତେ ମହଲା ହେଲିକିରି ପଚାରିଲା ବେଳେବେଳେ ପଚାରିଛି କ'ଣ ପିଲେ ନା କୁତୁବମିନାର ହାଇଟ୍ ବି ବେଳେବେଳେ ପଚାରିଛି ବୁଝାପଡ଼ିଲା କ'ଣ କହିଲେ କୁତୁବମିନାରର ବେଳେବେଳେ କ'ଣ ନା ପିଲେ ତୁମକୁ କୁତୁବମିନାର ବେଳେବେଳେ ହାଇଟ୍ ବି ତୁମକୁ ପଚାରିଦେଇଛି ତ ସେଥିପାଇଁ କହୁଛି କୁତୁବମିନାରଟା କ'ଣ ନା କୁତୁବମିନାର ଟିକେ ତୁମକୁ ମନେ ରଖି ଟିକେ ରଖିବାକୁ ପଡ଼ିବ କ୍ଲିଅର୍ ହେଲା କ'ଣ କହିଲି କୁତୁବମିନାରଟାକେ କୁହ ପିଲେ କେବେ ବନିଥିଲେ କହିଲ କୁତୁବମିନାରଟା ମନେ ରଖିବ ପିଲେ ନା କୁତୁବୁଦ୍ଦିନ ଆଇବାକ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଥିଲେ ଷ୍ଟାର୍ଟ କିଏ କରିଥିଲେ ନା ଆମର କୁତୁବୁଦ୍ଦିନ ଆଇବାକ ଆମର କନଷ୍ଟ୍ରକ୍ସନ୍ ଆମର ଷ୍ଟାର୍ଟ କରିଥିଲେ ଫିନିସ୍ କିଏ କଲେ ନା ଇଲତୁତ୍ମିସ୍ ଫିନିସ୍ କଲେ ଏଇଟା ବି କୋଶ୍ଚିନ୍ ପଚାରିଦିଏ ଇଲତୁତ୍ମିସ୍ ଫିନିସ୍ କଲେ ଷ୍ଟାର୍ଟ କିଏ କରିଥିଲେ ଆମର କୁତୁବୁଦ୍ଦିନ ଆଇବାକ ଆମର ଷ୍ଟାର୍ଟ କରିଥିଲେ ବୁଝାପଡ଼ିଲା କ'ଣ କହିଲେ ଆଉ 5ଟା ମହଲାର ଏଇଟା ବିଲ୍ଡିଂଟା କେତେ ବିଲ୍ଡିଂ ଆମର ଏଇଟା 5 ମହଲା ବିଲ୍ଡିଂ ଆନ୍ସର୍ ଆମର କ'ଣ ନା ଆମର ହଁ ଭେରି ଗୁଡ୍ ଭେରି ଗୁଡ୍ ଫିରୋଜ ସାଦୁକୁ ରିପେୟାର ବି କରିଥିଲେ ତାକୁ ପର ଟାଇମ୍ରେ ଭାଙ୍ଗିଲା ହେଲିକିରି ତାପରେ କ'ଣ ପଚାରିଲା ଏମାନଙ୍କ ଭିତରୁ କେତେ ନମ୍ବର ଆମେଣ୍ଡମେଣ୍ଟରେ ଆମର ପ୍ରିଏମ୍ବଲ୍ରେ ଆମେ ଏ ସୋସିଆଲିଷ୍ଟ ସିକ୍ୟୁଲାର ୱାର୍ଡ଼ଟା ଏଡ୍ କରିଥିଲେ ହେଲିକିରି ପଚାରିଲା କ'ଣ ଆନ୍ସର୍ ହେବ କୁ ଆମମାନଙ୍କ ଭିତରୁ ଆମେ ଆମର କନଷ୍ଟିଟ୍ୟୁସନ୍ରେ କେତେ ନମ୍ବର ଆମେଣ୍ଡମେଣ୍ଟରେ ଆମେମାନେ ଏଇ ସୋସିଆଲିଷ୍ଟ ଆଉ ସିକ୍ୟୁଲାର ୱାର୍ଡ଼ଟା ଏଡ୍ କରିଥିଲେ 44th ଆମେଣ୍ଡମେଣ୍ଟ 41st ଆମେଣ୍ଡମେଣ୍ଟ 42nd ଆମେଣ୍ଡମେଣ୍ଟ ନା 43rd ଆମେଣ୍ଡମେଣ୍ଟ ଆନ୍ସର୍ କ'ଣ ଆସିବ କୁ ତୁମକୁ କ'ଣ ପଚାରିଲା ତୁମକୁ ପଚାରିଲା ଏଠି ଏଇ ଯେ ସୋସିଆଲିଷ୍ଟ ଆଉ ସିକ୍ୟୁଲାର ୱାର୍ଡ଼ଟା ସୋସିଆଲିଷ୍ଟ ଆଉ ସିକ୍ୟୁଲାର ୱାର୍ଡ଼ଟା ମାନେ ପ୍ରିଏମ୍ବଲ୍ରେ କେବେ ଏଡ୍ କରିଥିଲେ ଏଇଟା ବି ଭୁଲ କହିଲେ କ'ଣ ଯେପିଲେ ବହୁତ କଷ୍ଟ ଲାଗିବ ନାଇଁ କି ଘରକୁ ଯାଇକି ବାଡ଼େଇବି ଯଦି ଏ କୋଶ୍ଚିନ୍ ଯଦି ଭୁଲ କହୁଛ ମାନେ କୁହ କେତେ ଥର ଆମେ କୋଶ୍ଚିନ୍ଟା କରିନଥିବା କହୁଥିଲେ ଏ ଯେଉଁ ପ୍ରିଏମ୍ବଲ୍ଟା ଆମର କ'ଣ କହୁଛି ନା ବାରମ୍ବାର କହିଛି ଥରେ ଖାଲି ଆମେ ମୋଡ଼ିଫାଏ କରୁଛେ ଆଉ କେବେ ମୋଡ଼ିଫାଏ କରିଛେ ବୋଲିକିରି ପଚାରିଲା କେବେ ମୋଡ଼ିଫାଏ କରିଛେ ବୋଲିକିରି ପଚାରିଲା ଯଦି ଭୁଲ କହିଥିବ ବୋଲେ କ'ଣ ନା ବେଲେ ବାଡ଼େଇବି ପୁରା ଯାଇକରି 42nd ଆମେଣ୍ଡମେଣ୍ଟ 1976 ରାଇଟ୍ 42ତମ ଆମେଣ୍ଡମେଣ୍ଟ କେବେ ନା 1976ରେ ତାକୁ ଆମେ ଆମେଣ୍ଡ କଲେ ବା ତାକୁ ଆମେ ମୋଡ଼ିଫାଏ କଲେ ଏଇ ଜିନିଷଟା ତୁମକୁ ଟିକେ ମନେ ରଖିବାର ଅଛି ନହେଲେ ବହୁତ କଷ୍ଟ ଲାଗିବ ଫାଇନ୍ ନେକ୍ସଟ ଦେଖିବା ନେକ୍ସଟ କ'ଣ ପଚାରିଲା ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି ବୋଲିକିରି ପଚାରିଲା ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟ ଆମର ଠିକ୍ ଅଛି ବୋଲିକିରି ପଚାରିଲା ଆନ୍ସର୍ କ'ଣ ଆସିବ କୁହ ଆନ୍ସର୍ କ'ଣ ଆସିବ କୁହ ପିଲେ ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ତୁମର ଠିକ୍ ଅଛି ବୋଲିକିରି ପଚାରିଲା
କ'ଣ ଆସିବ ଆସିବ କୋ କେଉଁଟା ଆମର ଠିକ୍ ଅଛି, କ'ଣ ଆସିବ କୋ ବୋଲେ ଆନ୍ସର୍ କ'ଣ ଆସିବ କୋ, କେଉଁଟା ଠିକ୍ ନା ଭୁଲ ମୋତେ ଡାଉଟ୍ ଲାଗୁଛି ବୋଲେ ଇନକରେକ୍ଟ ନା କରେକ୍ଟ ହେବ, ଇନକରେକ୍ଟ ନା କରେକ୍ଟ ହେବ ମୋତେ ଟିକେ ଡାଉଟ୍ ଲାଗୁଛି ଟିକେ। ଆଚ୍ଛା କରେକ୍ଟ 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 ହିଁ ପଚାରିଛି, ଦେଖ 1784 କରିଦେଉଛି ହେଲା, 1784 କରିଦେଉଛି ହେଲା। ଆନ୍ସର୍ କ'ଣ ଆସିବ କୋ, ଆଖି ବୁଝିକି ଆନ୍ସର୍ ପିଲେ କ'ଣ ଲେଖିବା ମାନେ ଏଇଠି ପିଲେ ନା ଏସେଟିକ୍ ସୋସାଇଟି ଆମର ୱିଲିୟମ୍ ଜୋନ୍ସ ଆମର ଫାଇଣ୍ଡ କରିଥିଲେ, ବାକି ଗୋଟେ କାମର କ'ଣ ନା ବାକି ଗୋଟେ କାମର ଏଠି ଭୁଲ ଅଛି ଷ୍ଟେଟମେଣ୍ଟ। ଏଇଟା କ'ଣ କରେକ୍ଟ କେଉଁଟା ଅଛି ପିଲେ ଏସେଟିକ୍, ସରି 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 ଟିକେ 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 ଡାଉଟ୍ ହେଇଗଲା, କେଉଁଟା ଡାଉଟ୍ ହେଇଗଲା। ଆଚ୍ଛା ହଁ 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 ଭୁଲ କହିଲା ଭୁଲ କହିଲା, 1784 ନା ମୁଁ ଠିକ୍ କରିକି ଭାବୁଥିଲି ପିଲେ, ଏଇଟା ତ ଭୁଲ ହିଁ ଅଛି ନା ଆମର ଏଠି, ଏଇଟା 1784 ମୁଁ ତ ଲେଖିଲି ଆଉ ଥରେ ବାୟୋଲେଟ୍, ଗୋଟେ ଗୋଟେ ମିନିଟ୍ କ୍ଷମା କର କ୍ଷମା କର, ଆଉ ଥରେ ଟିକେ ଭଲରେ କହିଦେଉଛି ଟିକେ ଭଲରେ ଟିକେ କହିଦେଉଛି ଟିକେ, କୁଆଡ଼େ ଗଲା ପେନ୍ଟା ଯେ ମୁଁ ଠିକ୍ କହୁଥିଲି, ଠିକ୍ କହୁଥିଲା ତ ଭୁଲ କଲି, 1784 1784 ଫାଉଣ୍ଡ ହେଇଛି ତ 1784 ଲେଖିଲା ଏଇଟା ଭୁଲ ଅଛି ବୁଝାପଡ଼ିଲା କ'ଣ କହିଲି। ତାପରେ ଯେଉଁ ଫାର୍ଷ୍ଟ ରେଲୱେ ସର୍ଭିସ 1776 ଆମର ହେଇନି ତାହେଲେ ଏଇଟା ଆମର କ'ଣ ନା ଆମର ଭୁଲ ହେଇଗଲା, କର୍ଣ୍ଣଭାଲି କୋର୍ଟ ଆମର ହେଇଥିଲା ଆମର ଠିକ୍ ଅଛି। ତାପରେ ପିଲା କ'ଣ ପଚାରିଲା ନା ବେଟଲ ପ୍ଲାସିଟା 1757 ରାଇଟ୍, ବେଟଲ ପ୍ଲାସି କେବେ ପିଲେ 1757 ବେଟଲ ପ୍ଲାସି ହେଇଛି, ବେଟଲ ପ୍ଲାସି ଆମର 1757 ରହିଛି ସେଥିପାଇଁ ଏଇଟା ବି ଆମର ଭୁଲ ହେଇଗଲା। ଆନ୍ସର୍ ତାହେଲେ କ'ଣ ନା 1793 ହେଲା, ମୁଁ ଭାବୁଥିଲି କୋଶ୍ଚିନ୍ ସେ ଭୁଲ ଦେଇଛି ହବ ପିଲେ, କିଛି ପ୍ରୋବ୍ଲେମ୍ ନାହିଁ, କୋଶ୍ଚିନ୍ ନମ୍ବର ଷ୍ଟେଟମେଣ୍ଟ ଦୁଇଟା ଖାଲି ଠିକ୍ ଅଛି, 1784 ଆମର ଏସ୍ଆଇଟି ସୋସାଇଟି ଫାଉଣ୍ଡେଡ଼ ହେଇଛି। ମୁଁ ସେକେଣ୍ଡ ଷ୍ଟେଟମେଣ୍ଟ ମୋତେ ଡାଉଟ୍ ଲାଗିଲା ଟିକେ, ସେକେଣ୍ଡଟା ମୋତେ ଡାଉଟ୍ ଲାଗିଲା ଟିକେ, ବାକି ସେକେଣ୍ଡ ଷ୍ଟେଟମେଣ୍ଟ ଆମର ଠିକ୍ ଅଛି ବାକି ସବୁ ଭୁଲ ଅଛି ହେଲା, ମାନେ 1784 ଲେଖିଛି ଏଇଟା ଭୁଲ ଅଛି, 1784 ଏସ୍ଆଇଟି ସୋସାଇଟି ଆମର ଫାଉଣ୍ଡ ହେଇଛି ତମେ ଜାଣିଛ। ତାପରେ 1757 ଆଡ଼କୁ ଆମର ବେଟଲ ପ୍ଲାସି ହେଇଥିଲା, 1785 ଆମର ହେବାର ନାହିଁ, ସେଥିପାଇଁ ଆନ୍ସର୍ ଦୁଇଟା ହେଲା ହେଲା, ଦୁଇଟା ହେଉଛି ଆନ୍ସର୍ ଦୁଇଟା ଦୁଇଟା। ମୁଁ ଟିକେ ମାନେ କ'ଣ କହୁଛ ନା ଏମିତି ଜୀବନରେ ବେଳେବେଳେ ଏମିତିକା ଭୁଲ ହେଇଯାଏ ନା, କି କେବେ ଆଗକୁ ଚାଲ କେବେ ପଛକୁ ଚାଲ ଯାହା ବି ଚାଲ, ହଉ କ'ଣ ପଚାରିଲା ତମ ବୋଲା ପିଲେ, ମାମଲୁକ ଡାଇନାଷ୍ଟିର ଫାଉଣ୍ଡର କାହାକୁ ବୋଲିକିରି ଆମେ କହୁଛେ, ହୁ ଫାଉଣ୍ଡେଡ୍ ଦି ମାମଲୁକ ଡାଇନାଷ୍ଟି ବୋଲିକିରି କହୁଛେ। ଆନ୍ସର୍ କ'ଣ ଆସିବ କୁହ ପିଲେ, ମାମଲୁକ ଡାଇନାଷ୍ଟି ଆମର କିଏ ଆମର ଫାଉଣ୍ଡ କରିଥିଲେ ବୋଲିକି ପଚାରିଲା, ହୁ ଫାଉଣ୍ଡେଡ୍ ଦି ମାମଲୁକ ଡାଇନାଷ୍ଟି, ରାଜା ସୁଲତାନ, କୁତୁବୁଦ୍ଦିନ ଆଇବାକ ନା ଖିଲଜି ନା ଇଲତୁତମିସ। ଆମେ ପିଲେ କ'ଣ କହୁଛେ ନା, ତମକୁ ପଚାରିଲା ଏଠି ଯେ ମାମଲୁକ ଡାଇନାଷ୍ଟିର ଫାଉଣ୍ଡର ଆମେ କାହାକୁ କହୁଛୁ ବୋଲି କହୁଛେ। ବେସିକାଲି ଦେଖ ପିଲେ, ମାମଲୁକର ବେସିକ୍ ମିନିଂ ହେଉଛି କ'ଣ ନା ଗୋଟେ ସ୍ଲେଭ୍, ଗୋଟେ କାହାର ବା ଗୋଟେ ସୋଲଜର ଗୋଟେ ରାଇଟ୍, ସ୍ଲେଭ୍ ସୋଲଜରକୁ ଆମେ ମାମଲୁକ କହୁଛେ, ଗୋଟେ ସ୍ଲେଭ୍ ସୋଲଜରକୁ ଆମେ ମାମଲୁକ କହୁଛେ। ତାହେଲେ ଆନ୍ସର୍ କ'ଣ ହେବ, ଆନ୍ସର୍ ତାହେଲେ ହେଉଛି ଆମର କୁତୁବୁଦ୍ଦିନ ଆଇବକ, କୁତୁବୁଦ୍ଦିନ ଆଇବକ ଆମେ ମାମଲୁକ ଡାଇନାଷ୍ଟିର ଫାଉଣ୍ଡର ବି କହୁଛେ ବା ଗୋଟେ ଆମେ ସ୍ଲେଭ୍ ଡାଇନାଷ୍ଟି କହୁଛେ, ଜୀବନରେ ଏମିତିକା ବେଳେବେଳେ ଭୁଲ ହେଇଯାଇପାରେ ଆମେ। ହଉ ନେକ୍ସଟ ପଚାରିଲା, ହୁ ୱାଜ୍ ଦି ଫାର୍ଷ୍ଟ ସର୍ଭିୟର ଜେନେରାଲ ଅଫ୍ ଇଣ୍ଡିଆ ଇନ୍ 1815, 1815 ମସିହାରେ, 1815 ମସିହାରେ ଯେଉଁ ସର୍ଭେ ଅଫ୍ ଇଣ୍ଡିଆ ଅଛି, ବେସିକାଲି ସର୍ଭେ ଅଫ୍ ଇଣ୍ଡିଆର କାମ କ'ଣ, ସର୍ଭେ ଅଫ୍ ଇଣ୍ଡିଆର ବେଶୀ କାମ ହେଉଛି କ'ଣ ଆମର, ଯିଏ ଆମର ସର୍ଭେ କରୁଛି, କ'ଣ ସର୍ଭେ କରୁଛି ଯେ ମେପ୍ ଗୁଡ଼ାକ ବା ଯେଉଁ ଇଣ୍ଡିଆର କ'ଣ କହୁଛି, ଯେତିକି ଇଣ୍ଡିଆର ଯେଉଁ ଯାହା ବି ଡାଟା ଅଛି ତାକୁ ଯିଏ ସର୍ଭେ କରୁଛି, ତାକୁ ଆମେ ସର୍ଭେ ଅଫ୍ ଇଣ୍ଡିଆ କହୁଛେ। ସର୍ଭେ ଅଫ୍ ଇଣ୍ଡିଆ କାହା ଅଣ୍ଡର ହେଉଛି ନା, ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଣ୍ଡରରେ ସର୍ଭେ ଅଫ୍ ଇଣ୍ଡିଆ ହେଉଛି, ମନେ ରଖିବ, କ'ଣ ମନେ ରଖିବ ନା ପିଲେ, ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଣ୍ଡରରେ ଆମର ସର୍ଭେ ଅଫ୍ ଇଣ୍ଡିଆ ହେଉଛି ହେଲା। ତାର ହେଡର୍ ପେଜ୍ରେ ନା ତାର ୱେବସାଇଟ୍ର ହେଡର୍ ପେଜ୍ରେ କ'ଣ ଲେଖାହେଇଛି ଯେ, ଲେଖାହେଇଛି ଏ ସେତୁ ହିମାଚଳମ୍ ଫ୍ରମ୍ କନ୍ୟାକୁମାରୀ ଟୁ ଦି ହିମାଳୟ ବୋଲିକି ଲେଖାହେଇଛି, ସେତୁ ହିମାଚଳମ୍ ଫ୍ରମ୍ କନ୍ୟାକୁମାରୀ ଟୁ ଦି ହିମାଳୟ ବୋଲିକରି ସେମାନେ ଲେଖିଛନ୍ତି। ଆଉ ପଚାରିଲା କ'ଣ ନା, ତମକୁ ପଚାରିଲା ଏଇଠି ପ୍ରଥମ ସର୍ଭି ଆମର କି ସର୍ଭି ଜେନେରାଲ କିଏ ଥିଲେ କି ପଚାରିଲା, ମନେ ରଖିବ ବେଲେ କୋଲିନ୍ ମେକେଞ୍ଜି, କ'ଣ ମନେ ରଖିବ ନା, ଆମର କୋଲିନ୍ ମେକେଞ୍ଜି ଆମର ପ୍ରଥମ ଥିଲେ ଲେଖିକରି। ପ୍ରେଜେଣ୍ଟଲି କିଏ, ପ୍ରେଜେଣ୍ଟଲି କ'ଣ ଆମର ଗିରିଶ କୁମାର, ଟେମ୍ପୋରାରିଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ କୁଆଡ଼େ ଗିରିଶ କୁମାର ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେମିତି କଣ୍ଟ୍ରାକ୍ଚୁଆଲ ଚାକିରି ଦେଉଛି, ଗିରିଶ କୁମାରକୁ ପ୍ରେଜେଣ୍ଟଲି କଣ୍ଟ୍ରାକ୍ଚୁଆଲ ଚାକିରି ଦେଇକି ରଖିଛନ୍ତି, ବାକି ପ୍ରଥମ କିଏ ଥିଲେ ନା କୋଲିନ୍ ମେକେଞ୍ଜି ଆମର ପ୍ରଥମ ଥିଲେ। ଆଉ ସର୍ଭେ ଭେଣ୍ଡିଟା ମନେ ରଖିବ, ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବା ଡିଏସ୍ଟି ଅଣ୍ଡରରେ ଆସୁଛି, ବୁଝାପଡ଼ିଲା, ଡିଏସ୍ଟି ଅଣ୍ଡରରେ ଆସୁଛି, ଟିକେ ମନେ ରଖିବ ଟିକେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ପଚାରିଲା ନା, ଆର୍ବିଆଇର ଫାର୍ଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର କହୁଛନ୍ତି, ଫାର୍ଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଅଫ୍ ଆର୍ବିଆଇ, ଫାର୍ଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଅଫ୍ ଆର୍ବିଆଇ, ଆନ୍ସର୍ କ'ଣ ଆସିବ କହୁଥିଲେ, ଇଣ୍ଡିଆନ୍ ଗଭର୍ଣ୍ଣର ଆମର କିଏ ଥିଲେ ପଚାରିଲା, ଆର୍ବିଆଇର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ। ଦ୍ୱିତୀୟ ଜିନିଷ ମୋତେ କ'ଣ କହିବ ନା, ଫାର୍ଷ୍ଟ ଗଭର୍ଣ୍ଣର ବି କହିବ, କୋଶ୍ଚିନ୍ଟା କିନ୍ତୁ ପଚାରିଛି ଯେଠି ଫାର୍ଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ପଚାରିଛି, କ'ଣ ଆନ୍ସର୍ ଆସିବ କହୁଥିଲେ, ଏମାନଙ୍କ ଭିତରୁ ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ ଆର୍ବିଆଇର, କେସି ନେଉଗି, ସିଡି ଦେଶମୁଖ, ଲିଆକତ ଅଲି ନା ମୁନ୍ନା ଦେଶାଇ, ଆନ୍ସର୍ କ'ଣ ଆସିବ, ଇଏ ଯଦି ଭୁଲ କଲେ କ'ଣ ପରେ ବହୁତ କଷ୍ଟ ଲାଗିବ ରାଇଟ୍, ବହୁତ କଷ୍ଟ ଲାଗିବ ଯଦି ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କଥା ଯଦି ନାଁଟା କହିବନି ଯଦି ଆର୍ବିଆଇର, ଆନ୍ସର୍ କ'ଣ ଆସିବ କୁ, ଆର୍ବିଆଇର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ, ଆଖି ବୁଝିକି ଆନ୍ସର୍ ବୋଲେ କ'ଣ ନା, ସିଡି ଦେଶମୁଖ ରାଇଟ୍, ସିଡି ଦେଶମୁଖ ଆମର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ଥିଲା ଆର୍ବିଆଇର, ହେଲା ପ୍ରଥମ ଷ୍ଟେଟମେଣ୍ଟ। ସୋରି ତୁ ପ୍ଲିଜ୍ କାଇଣ୍ଡଲି ସେଟ୍ ମିଟ୍ ବାପା ଅର୍ଣ୍ଣବ, ଯଦି ଏସବୁ ବେଚେସ୍ କଥା ଯଦି କହୁଛ ମାନେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ଟା ଅଛି ବାପା, ଚେକ୍ଆଉଟ୍ କରିବ, କ୍ଲିକ୍ କରିକି ଆପ୍କୁ ଭିଜିଟ୍ କରିବ,
Y279 कोड यूज करी करी परचेज कर परियो जदी स्टिल जदी क्वेरी अछि मते टेलीग्राम टिक पछर म आंसर दे दी हला मते टेलीग्राम पछर म आंसर दे दी बापा आंसर कोन गोली पले कोन गोली आछ मन रखो सिटी देशमुख हला इंडियन कोन सिटी देशमुख नेक्स्ट तुम कोन पछली नेक्स्ट क्वेश्चन कोन पछली ना फर्स्ट गवर्नर के थले कोली आरबीआई रो आंसर कोन को जदी तुम पछरे कोन ना फर्स्ट आरबीआई रो प्रथम गवर्नर के थले आंसर कोन को वेरी गुड कृष्णा वेरी गुड मन रखियो बोले ये होंगे सीडी देशमुख के 1943 रु 1989 आम सीडी देशमुख थे मन रखियो कौन सीडी देशमुख उपर कौन मन रखियो ना चिंता कौन चिंतामण द्वारकनाथ देशमुख आरबीआई रो प्रथम इंडियन गवर्नर थे बुझा पड़ा तापर से ब्रिटेन वुड्रे भी बुझा पड़ा तो जो वर्ल्ड बैंक आईएमएफ जो मीटिंग होता के 1944 मसीह से मीटिंग भी अटेंड कर लेटर टाइम इंडिया फाइनेंस मिनिस्टर होती कि सीडी देशमुख आम लेटर टाइम इंडिया रा फाइनेंस मिनिस्टर आम अच्छा द्वितीय जिनस कौन होना जब प्रथम गवर्नर कथ कह मैंने ओबी स्मिथ रेट ओसुबर्ण स्मिथ आमर 1935 प्रथम गवर्नर थी कहगला बुझापड़ा कौन कहली प्रथम गवर्नर किए थी ना ओसुबर्ण स्मिथ आम 1935 प्रथम गवर्नर होते हैं यहाँ टे मन रखियो सीडी देशमुख आम इंडिया कथ रखा तापर कौन पचारे ना बोले यहाँ तो कैसे थर क्वेश्चन पड़ेगा आउ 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 चलो नेक्स्ट कौन पचारा विच महाराजा ऑफ मणिपुर साइंड द इंस्ट्रूमेंट ऑफ एक्सेशन विथ द गवर्नमेंट ऑफ इंडिया एम भर कौन पचारे ना बोले एम भर तुम पचारा कौन पचारे ना कौ महाराजा आमर इंस्ट्रूमेंट ऑफ एक्सेशन आमर मणिपुर गवर्नमेंट सहित साइन करते पचारा कौन आंसर आस इंस्ट्रूमेंट ऑफ एक्सेशन इंस्ट्रूमेंट ऑफ एक्सेशन मणिपुर गवर्नमेंट सहित जो कौन ना मणिपुर सहित करागला से कौ महाराजा थे कि पचारा कौ महाराजा थे कि पचारा नार सिंह गंभीर सिंह बोधचंद्र सिंह ना कुलचंद्र सिंह आंसर कौन आस के कह ना 1949 के ना 1949 बुझा पड़ा तो आम कौन कल आम मर्ज कले प्रथम जिन तुमको कौन पचारे ना तुमको पचारा ये तुमको पचारा कौन ना जो 1949 कह बोले पचारे से कौन जपिले जो मणिपुर महाराजा किए थे मन रखियो महाराजा आम किए थे ना बोधचंद्र सिंह बोधचंद्र सिंह आमर कौन थी ना बोले बोधचंद्र सिंह आमर थे कौन थे बोधचंद्र सिंह आमर मणिपुर गवर्नर थी पचारा बुझा पड़ा आरे बापा वाशिंगटन डीसी होती ना वर्ल्ड बैंक वाशिंगटन डीसी आखि बुझिकर वाशिंगटन डीसी मानिक पुरुष सूक्तटा आमर कौ बेद अच्छी बोलकर कहला आंसर कौन आस बोले पुरुष सूक्त आम कौ बेदरू आम नहींचे बोलिए पचारा जल्दी जल्दी टी आंसर टी दि टेलीग्राम चैनल केमी जॉइन करके हम माँ तुम सर्च कर ओपीएससी आडा 247 तुम सर्च कर तुम टेलीग्राम में मिलजो कि जीएसवाई सचिन सार सर्च कर मिल जाव कि टेलीग्राम मतलब पर्सनाली मतलब मेसेज करदे आराम खोजिक मतलब मिल जाए बोले कौन आंसर आस बोले पुरुष सूक्त क्या पचार बोले पुरुष सूक्त आम कौ बेद अच्छे द्वितीय जिनसे कौन मन रखना बोले जो आम पुरुष सूक्त कथ कौचे पुरुष सूक्त एक्चुअली आम ये जो वर्ण सिस्टम पर वर्णना कर चारिटा आम कौन ना जो बोले वर्ण सिस्टम जो अच्छी वर्ण सिस्टम पर कौन ना पुरुष सूक्त आम वर्णना करे आंसर कौन ना ऋग्वेद में पुरुष सूक्त मेन्शन नहीं जो थे आम वर्ण सिस्टम पर वर्णना करे जो चार जो वर्ण अच्छी कौन पचारा एम भितर कौ एम्पायर प्रथम थर पर एलिफेंट यूज करता अन् लार्ज स्केल लड़े करियर लड़े वगैरह करियर एम भर कौ एम्पायर एनसेंट एम्पायर प्रथम थर पर यूज करता कौन ना हाथी वगैरह यूज करता शुंग मगध छोड़ मानकर ना आम कुशन मानकर कौन आंसर आस तुमको कौन पचारा ना एम भर कौ एम्पायर आम एलिफेंट गुड़ाक लार्ज स्केल रे इंट्रोड्यूस करते कि पचारा आखि बुझे आंसर बोले मगध माने बुझा पड़ा कौन कहली मगध माने प्रथम थर पर लार्ज स्केल रे हाथी गुड़ाक यूज करते कौन पचारा एम भर कौटा गोटे सिंगल यूजर ऑपरेटिंग सिस्टम एम भर कौटा गोटे सिंगल यूजर ऑपरेटिंग सिस्टम विंडोज एनटी लिनक्स एमएस डॉस ना विंडोज 7 ना कौन आस आंसर कौन आस बोले एम भर कौटा गोटे आम सिंगल यूजर ऑपरेटिंग सिस्टम बोली कह सुनील वेरी गुड सुनील नाई कृष्णा बाबू मगध माने स्टार्ट करते आम कौचे है यार आंसर कौन कहू एम भितर सिंगल यूजर ऑपरेटिंग सिस्टम में क्या कौचे विंडोज एनटी लिनक्स एमएस डॉस ना विंडोज 7 आंसर कौन आस कंप्यूटर क्वेश्चन टे पल गोटे दिन मिसे दीजिए कंप्यूटर क्वेश्चन भी आउ सब जगह कहते प्रीवियसर क्वेश्चन है ये एसएससी सीजीएल और सीएचएसएल परीक्षा में क्वेश्चन गोटे आने की अरे मूर्ख एमएस डॉस बिले जो डिस्क ऑपरेटिंग सिस्टम रे एमएस डॉस ताको में कौन ना डिस्क ऑपरेटिंग सिस्टम को जो सब ओल्डेस्ट वाला एटा आउ सेटा अपन सिंगल यूजर थिला आउ प्रथम मल्टी यूजर कथा कहले लिनक्स होची प्रथम मल्टी यूजर वाला
ବୁଝା ପଡ଼ିଲା କ'ଣ କହିଲ, ଲିନକ୍ସଟା ପ୍ରଥମ ମଲ୍ଟି ୟୁଜର୍ ହେଲା, ସିଙ୍ଗଲ ୟୁଜର୍ ମାନେ ଏମ୍ଏସ୍ ଡୋସ୍ଟା ଯେଉଁଟାକି ଆମର ଡିସ୍କ ଅପରେଟିଂ ସିଷ୍ଟମ୍ କହୁଛେ, ଆଉ ଯେଉଁଟାକି ବହୁତ ପୁରୁଣା ଅପରେଟିଂ ସିଷ୍ଟମ୍ ହେଲାଣି। ସ୍ଟାର୍ଟିଂରେ ଏମ୍ଏସ୍ ଡୋସ୍ ଆଗ ହେଇଥିଲା, ଆଉ ସେଇଟା ଆମର ସିଙ୍ଗଲ ୟୁଜର୍ ଥିଲା। ଆନ୍ସର୍ ହେଉଛି କ'ଣ? ଏମ୍ଏସ୍ ଡୋସ୍ ହେଲା। ଏମ୍ଏସ୍ ଡୋସ୍ ଭୁଲ କହିଲେ ପୁରା ବାଡ଼େଇ ବେଲେ, ଭୁଲ କହିବେ ବେଲେ କେତେଥର ଆମେ କରିଥିବା କହିଲ କ୍ଲାସ୍ରେ। ନେକ୍ସଟ୍ କ'ଣ ପଚାରିଲେ ନା, ଦି ସୁଫିସ୍ ରାଇମ୍ ସରର୍ ଇଜ୍ ସରିଫ୍, ସେରିଫ୍ ମାନେ ସ୍ପେଲିଂଟା ଟିକେ କ୍ଷମା କରିବ, ମୋର ସରରି ସରିଫ୍ କି ଚରରି ସରିଫ୍ ଯାହା ତୁମେ କହୁଛ ସେଇଟା ଆମର ଏଇ ଯେଉଁ ସୁଫିସ୍ ରାଇନ୍ଟା, ଏଇ ସରରି ସରିଫ୍ ଆମର କେଉଁଠି ଅଛି ବୋଲିକିରି ପଚାରିଲା। ଏଇ ଯେଉଁ ସୁଫିସ୍ ରାଇନ୍ ଆମର ଛରରି ସରିଫ୍ ଆମର ସରରି ସରିଫ୍ ଆମର କେଉଁଠି ଅଛି ବୋଲିକିରି ପଚାରିଲା। ଆନ୍ସର୍ କ'ଣ ଆସିବ? ଶ୍ରୀନଗର, ଲକ୍ଷ୍ନୌ, ମୁମ୍ବାଇ ନା ହାଇଦ୍ରାବାଦ? ଆନ୍ସର୍ କ'ଣ ଆସିବ? ମନେ ରଖିବ ବୋଲେ ଆମର ଏଇ ଯେଉଁ ସରରି ସରିଫ୍ କଥା କହୁଛେ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ ବେସିକାଲି ଟାଉନ୍ଟା, ଗୋଟେ କାର ନାମର ଶ୍ରୀନଗର ଭିତରେ ଗୋଟେ ଛୋଟିଆ ଟାଉନ୍ ଗୋଟେ, ଆଉ ଏ ଯେଉଁ ସରରି ସରିଫ୍ କଥା କହୁଛି ଆମର ଏଇଟା ଶ୍ରୀନଗରରେ ଅଛି। ବୁଝା ପଡ଼ିଲା? ଏଇଟା ଗୋଟେ ସୁଫିସ୍ ଲାଇନ୍, ଗୋଟେ ସରକି ସରିଫ୍ ଆମର ଶ୍ରୀନଗର ଆମର ଅଛି। ତାପରେ କ'ଣ ପଚାରିଲା, ଏମାନଙ୍କ ଭିତରେ କେଉଁ ଆର୍ଟିକଲ୍ଟା ଆମର ଡିଲ୍ କରୁଛି କ'ଣ ନା, ଏଗ୍ରିକଲଚର୍ ଆଉ ଏନିମାଲ୍ ହଜବେଣ୍ଡ୍ରି ଉପରେ। ମନେ ପକ ବିଲେ କେତେଥର ମୁଁ କହିଛି ଡିପିଏସ୍ପି ଉପରେ, ଡିପିଏସ୍ପି ଉପରେ କ'ଣ କେତେଥର କହିଛି, ଖାଲି ଡିପିଏସ୍ପି ୱାର୍ଡ କହିଥିଲେ ତୁମେ ଆଖି ବୁଝିକି ଆନ୍ସର୍ ଦେଇଦାର ଅଛି, ରାଇଟ୍? ଖାଲି ଯଦି ଡିପିଏସ୍ପି ଯଦି କହିଦେଲି ବୋଲେ ଡିପିଏସ୍ପି ୱାର୍ଡ ଦେଖିକିରି କୋଶ୍ଚିନ୍ ଆନ୍ସର୍ ଦେଇଦାର ଅଛି, ପଶୁପାଳନ ମାନେ ଏଗ୍ରିକଲଚର୍ ଆଉ ଏନିମଲ୍ ହଜବେଣ୍ଡ୍ରି ଉପରେ, ରାଇଟ୍? ମାନେ ଚାଷ ଆଉ ପଶୁପାଳନ ଉପରେ କେତେ ନମ୍ବର ଆର୍ଟିକଲ ଆମେ ମେନ୍ସନ୍ କରୁଛେ ପଚାରିଲା। ଆର୍ଟିକଲ 92, ଆର୍ଟିକଲ 29, ଆର୍ଟିକଲ 84 ନା ଆର୍ଟିକଲ 48, କ'ଣ ଆନ୍ସର୍ ଆସିକୁ? ସାର୍ ମାଗନ୍ତି ଜବାବ, କ'ଣ ଆନ୍ସର୍ ଆସିକୁ? ମଧୁସ୍ମିତା ଦିଦି ନମସ୍କାର, ମଧୁସ୍ମିତା ଦିଦି ଆନ୍ସର୍ କ'ଣ କହିଦେଉ ଟିକେ, ଆର ଆମର ପଶୁପାଳନ ଉପରେ କେତେ ଲେଖା ହେଇଛି ପରେ ଆଖି ବୁଝେଇକି, ରାଇଟ୍? ମୋ କ୍ଲାସ୍ ଯେତିକି ପିଲା ରେଗୁଲାରଲି ଦେଖୁଛ ବୋଲେ ଏଇଟା କେବେ ଭୁଲ କରି ଆଇନଥିଲି ମୁଁ ଜାଣିଛି। ଆର୍ଟିକଲ 48, ରାଇଟ୍? ଆର୍ଟିକଲ 48 ଏଇଟା କ'ଣ ଥିଲା କହିଦିଅ ଟିକେ, ଆର୍ଟିକଲ 48 ଏଇଟା କ'ଣ ଅଛି କହିଦିଅ, ଆର୍ଟିକଲ 48ଟା। ଆର୍ଟିକଲ 48 କହିଦିଅ କ'ଣ ନା, ସାଇଣ୍ଟିଫିକ୍ ୱେରେ ଆମେ ପଶୁପାଳନ କରିବା, ହଜବେଣ୍ଡ ପ୍ରମାଣ କରିବା ଆଉ ପଶୁପାଳନ କରିବା। 48 ଏ କ'ଣ ଥିଲା ନା, ଏନ୍ଭାରମେଣ୍ଟ ପ୍ରୋଟେକ୍ସନ ପାଇଁ, ମନେ ପଡ଼ୁଛି ନା? ଆମେ ଏନ୍ଭାରମେଣ୍ଟକୁ ପ୍ରୋଟେକ୍ଟ କରିବା ଲେଖ କହୁଥିଲେ କହୁଥିଲେ ନା ବେଲେ, ଆର୍ଟିକଲ 48 ଏ କହିଥିଲା ଆମେ ଏନ୍ଭାରମେଣ୍ଟକୁ ପ୍ରୋଟେକ୍ଟ କରିବା। ଆର୍ଟିକଲ 48 କ'ଣ କହିଥିଲା, ଆମର ଏନିମଲ୍ ହଜବେଣ୍ଡରେ ପଶୁପାଳନ କଥା କରିଥିଲା। ମନେ ପଡ଼ିଲା କ'ଣ କହିଲି, କେତେଥର ମନେ ପକେଇ ଦେଇକୁ, କେତେଥର ମନେ ପକେଇଛୁ କୁହ, ମନେ ପଡ଼ିଲା ତ? 48 ଏ ହେଉଛି ଏନ୍ଭାରମେଣ୍ଟ ଉପରେ। ବୁଝା ପଡ଼ିଲା କ'ଣ କହିଲି, 48 ଏ ହେଉଛି ଏନ୍ଭାରମେଣ୍ଟ ଉପରେ, 48 ହେଉଛି ପଶୁପାଳନ ଉପରେ। ଏ ଲଗେଇଲେ ଏନ୍ଭାରମେଣ୍ଟ କଥା ପଳେଇଲା, ଏ ଲଗେଇଲେ କ୍ଲିୟର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ପଚାରିଲା ବେଲେ, ନେକ୍ସଟ ତମେ କ'ଣ ପଚାରିଲା, ଏମାନଙ୍କ ଭିତରୁ କେଉଁ ପଲିଟିସିଆନ ଆମର ରାଜୀବ ଗାନ୍ଧୀଙ୍କ ଟାଇମ୍ରେ ହୋମ୍ ମିନିଷ୍ଟର ଥିଲେ ବୋଲିକି ପଚାରିଲା। କ'ଣ ଆନ୍ସର୍ ଆସିବ କୁହ, ରାଜୀବ ଗାନ୍ଧୀଙ୍କ ଟାଇମ୍ରେ 1986 1999 ଟାଇମ୍ରେ ହୋମ୍ ମିନିଷ୍ଟର କିଏ ଥିଲେ ବୋଲିକି ପଚାରିଲା। ମାଧବରାଓ ସିନ୍ଧିଆ, ଅଜିତ କୁମାର ପାଞ୍ଜା, ବୁଟା ସିଂ ନା ଅଶୋକ କୁମାର ସେନ? ଆନ୍ସର୍ କ'ଣ ଆସିବ କୁହ, ହୁ ୱାଜ୍ ଦି ହୋମ୍ ମିନିଷ୍ଟର ଡ୍ୟୁରିଂ ରାଜୀବ ଗାନ୍ଧୀ କ୍ୟାବିନେଟ୍ ଫ୍ରମ୍ 1986 1989। ମନେ ରଖିବ ବେଲେ ଆନ୍ସର୍ କ'ଣ ମନେ ରଖିବ ନା, ବୁଟା ସିଂ ଆମର କ'ଣ ଥିଲେ ନା, ଆମର ହୋମ୍ ମିନିଷ୍ଟର ଥିଲେ କୁଆଡ଼େ, ରାଜୀବ ଗାନ୍ଧୀଙ୍କ ଟାଇମ୍ରେ ବୁଟା ସିଂ ଆମର ହୋମ୍ ମିନିଷ୍ଟର ଥିଲେ, ଟିକେ ମନେ ଟିକେ ରଖିଦେବ। 81 ଏଇଟା ତ ହେଇଗଲା କୋଶ୍ଚିନ୍, ରାଇଟ୍? ନେକ୍ସଟ କ'ଣ ପଚାରିଲା, ନେକ୍ସଟ ପଚାରିଲା, ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି କାହାକୁ ଆମେ ଅତଭିକ ରାଜ୍ୟ ବୋଲି କୁହାଯାଏ, ଅତଭିକ ରାଜ୍ୟ ବୋଲିକିରି କାହାକୁ କୁହାଯାଏ, ଫରେଷ୍ଟ କିଙ୍ଗଡମ୍ ନା ସାଉଥ୍ ଇଣ୍ଡିଆ କିଙ୍ଗଡମ୍କୁ ନା ମୁଗଲ ଏମ୍ପାୟର୍କୁ ନା ରିପବ୍ଲିକ୍ ଷ୍ଟେଟ୍କୁ? ଆନ୍ସର୍ କ'ଣ ଆସିବ କୁହ, ଅତଭିକ ରାଜ୍ୟ ବୋଲିକିରି, ଅତଭିକ ରାଜ୍ୟ ବୋଲିକିରି ଆମର କ'ଣ ଆନ୍ସର୍ ହେବ କୁହ। ଆନ୍ସର୍ କ'ଣ ଆସିବ କୁହ ବେଲେ, ଅତଭିକ ରାଜ୍ୟ କଥା ଯଦି କହୁଛି, ଯଦି ଆମେ ଅତଭିକ ରାଜ୍ୟ କଥା ଯଦି କହୁଛୁ ମାନେ ଅତଭିକ ରାଜ୍ୟ ବୋଲିକି ଆମେ କାହାକୁ କହୁଛୁ ବୋଲିକିରି ପଚାରିଲା, ଫରେଷ୍ଟ କିଙ୍ଗଡମ୍କୁ ନା ସାଉଥ୍ ଇଣ୍ଡିଆନ୍ କିଙ୍ଗଡମ୍କୁ ନା ମୁଗଲ ଏମ୍ପାୟର୍କୁ ନା ରିପବ୍ଲିକ୍ ଗୁଡ଼ାକୁ? ମନେ ରଖିବ ବେଲେ ଅତଭିକ ରାଜ୍ୟ କଥା ଯଦି କହୁଛ ମାନେ ଅତଭିକ ରାଜ୍ୟମାନେ ହେଉଛି କ'ଣ ନା, ଆମର ଫରେଷ୍ଟ କିଙ୍ଗଡମ୍ ମାନେ ଯେଉଁ ଜଙ୍ଗଲ ଏରିଆ ଗୁଡ଼ାକ ଥିଲା, ମୋଷ୍ଟଲି କାହା କଥା ଆମେ କହୁଛେ ନା, ଆମର ବିନ୍ଧ୍ୟାନ ରିଜନ୍ ଗୁଡ଼ାକରେ, ମାନେ କ'ଣ ମନେ ପିଲେ, ଯେଉଁ ବିନ୍ଧ୍ୟାନ ମାଉଣ୍ଟେନ୍ ପାଖାପାଖି, ବୁଝାପଡ଼ା କ'ଣ କହିଲି ତ, ଯେଉଁ ଆମର ବିନ୍ଧ୍ୟାନ ମାଉଣ୍ଟେନ୍ ପାଖାପାଖି ଯେଉଁ ଏରିଆ ଗୁଡ଼ାକ ଥିଲା, ଯେଉଁ ଜଙ୍ଗଲ ଗୁଡ଼ାକ ଥିଲା, ତାକୁ ଆମେ ଅତଭିକ ରାଜ୍ୟ ବୋଲିକିରି କହୁଛେ। ତାକୁ ଆମେ କ'ଣ, ତାକୁ ଆମେ ଅତଭିକ ରାଜ୍ୟ ବୋଲିକିରି କହୁଛେ, ହେଲା। ଆଉ ଏଇଟା ବେସିକାଲି ଆମର କ'ଣ, ଏଇଟା ବେସିକାଲି ସମୁଦ୍ରଗୁପ୍ତ ଟାଇମ୍ରେ ଏଇ ଅତଭିକ ରାଜ୍ୟ ଗୁଡ଼ାକୁ ସେ କ'ଣ କହୁଥିଲେ ନା, ନଷ୍ଟ କରିଥିଲେ ବା ଏକ୍ସପାଣ୍ଡ କରିଥିଲେ ବୋଲିକିରି ଲୋକମାନେ କହୁଛନ୍ତି। ତ ମନେ ରଖିବ, ଅତଭିକ ରାଜ୍ୟ ମାନେ ଫରେଷ୍ଟ କିଙ୍ଗଡମ୍, କେଉଁଠୁ ଆମର ନା, ବିନ୍ଧ୍ୟାନ ମାଉଣ୍ଟେନ୍ ପାଖାପାଖି, ବିନ୍ଧ୍ୟାନ ମାଉଣ୍ଟେନ୍ ପାଖାପାଖି। କ୍ଲିୟର ହେଲା, ଅତଭିକ ରାଜ୍ୟ ମାନେ ଫରେଷ୍ଟ କିଙ୍ଗଡମ୍। ନେକ୍ସଟ କ'ଣ ପଚାରିଲା, ଏମାନଙ୍କ ଭିତରେ କେଉଁ ଦରଘାଟା କରେକ୍ଟଲି ମ୍ୟାଚ୍ ହେଇନି ବୋଲିକିରି ପଚାରିଲା। ଆନ୍ସର୍ କ'ଣ ଆସିବ କହୁଥିଲେ, ଏମାନଙ୍କ ଭିତରୁ କେଉଁ ଦରଘାଟା ଆମର କରେକ୍ଟଲି ମ୍ୟାଚ୍ ହେଇନି? ହାଜି ଅଲି ଦରଘା ମୁମ୍ବାଇ ଲେଖିଲା, ତାପରେ ଆମର କ'ଣ ପଚାରିଲା, ଆମର ଶିଖ ନିଜାମୁଦ୍ଦିନ ଦରଘାଟା କେଉଁଠି ଅଛି କହିଦିଅ, ତାପରେ କ'ଣ ଲେଖିଛି ତମର ନା, ଶିଖ ନିଜାମୁଦ୍ଦିନ ଆଲିଆ ଦରଘା ତମର ଆଗ୍ରା ଲେଖା ହେଇଛି। ଆନ୍ସର୍ କ'ଣ ଆସିବ କହୁଥିଲେ,
କେଉଁଟା ଆମର କ'ଣ ପଚାରିଲା, କେଉଁଟା ଆମର କରେକ୍ଟଲି ମ୍ୟାଚ୍ ନାହିଁ ବୋଲିକି ପଚାରିଲା। ପ୍ରଥମରେ ଠିକ୍ ଅଛି, ହାଜିଗଲି ମୁମ୍ବାଇରେ, ତାପରେ ତମର ବକ୍ତିଆର ଖାକି ଦରକାର ଦିଲ୍ଲୀ ଅଛି, ଶିଖ ମୁହିଦ୍ଦିନ ଚିସ୍ତି ଜାଣିଛୁ ଆଜମେରରେ ଅଛି, ଆଉ ଏଇଟା ଶିଖ ନିଜାମୁଦ୍ଦିନ ଆଲି ଆମର କେଉଁଠି ନା ଦିଲ୍ଲୀରେ ଅଛି। ମନେ ପକାଉ ପିଲେ କୋଭିଡ଼ ଫାଷ୍ଟ ୱେଭ୍ କଥା ମନେ ପକାଉ, ଯେତେବେଳେ ଆମର କ'ଣ ଯେତେବେଳେ ଆମେ କୋଭିଡ଼ ଫାଷ୍ଟ ୱେଭ୍ ଟାଇମ୍ରେ କହୁଥିଲେ ନା ନିଜାମୁଦ୍ଦିନ ଆଲିଆଙ୍କର ଯେଉଁ ମିଟିଂ ଫିଟିଂ ଥିଲା ସେଇଠି ଲୋକମାନେ ଯାଇଥିଲେ, ଯାହା ବି ହେଇଥିଲା କି ଯେଉଁ ଷ୍ଟାର୍ଟ କରିଥିଲେ ସେଇ ଟାଇମ୍ ଗୋଟେ ଯେଉଁ କହୁଥିଲେ ଲୋକଗୁଡ଼ାକ, ତ ସେଇଟା କେଉଁଠି ନା ଦିଲ୍ଲୀରେ ଅଛି। ବୁଝାପଡ଼ିଲା? ତ ଶିଖ ନିଜାମୁଦ୍ଦିନ ଆଲିଆ ଦରକାର ଆମର ଦିଲ୍ଲୀରେ ଅଛି, ନଟ୍ ଆଗ୍ରାରେ, ନଟ୍ ଆଗ୍ରା, ବଟ୍ ସେଇଟା ଦିଲ୍ଲୀରେ ଅଛି। ସେଥିପାଇଁ ଆମର ବିଟା ଭୁଲ ଅଛି, ଆଗ୍ରା ନାହିଁ ଦିଲ୍ଲୀରେ ଅଛି। ହାଜି ଅଲି ବମ୍ବେରେ ଠିକ୍ ଅଛି, ହାଜି ଅଲିଟା ଖ୍ୱାଜା କୁତୁବୁଦ୍ଦିନ ବକ୍ତିଆର ଖାକି ଦିଲ୍ଲୀ ଠିକ୍ ଅଛି, ଶିଖ ମୁଜିବୁଦ୍ଦିନ ଚିସି ଦରକାର ଆଜମେରରେ ଅଛି, ଠିକ୍ ଅଛି। ବୁଝାପଡ଼ିଲା କ'ଣ କହିଲି? ଏ ଟିକେ ମନ ଟିକେ ରଖିବାକୁ ପଡ଼ିବ, ଲାଇକ୍ ଟିକେ ଆମର ଗଡ଼ ଲଭର ବାବୁ ଟିକେ ଲାଇକ୍ କର, ତମନା ଦିଦି ଲାଇକ୍ କର, ବେବିନା ଦିଦି ଲାଇକ୍ କର, ରାଜ ବାବୁ ଲାଇକ୍ କର, ବନ୍ଦିତା ଜାଣିଛୁ ମୁଁ ଲାଇକ୍ କରିଥିବ ନା। ଆରେ ବାପା ସବୁ ଯେ ଏସ୍ଏସ୍ସି କୋଶ୍ଚିନ୍ ଆଉଥିଲେ, ହେଲା ଏସ୍ଏସ୍ସି କୋଶ୍ଚିନ୍, ମୁଁ କିଛି ନୂଆ ଦେଇନି। ହୁ ୱିଚ୍ ଅଫ୍ ଦି ଫଲୋଇଂ ୱାଜ୍ ଦି ଫାର୍ଷ୍ଟ ହାଇକୋର୍ଟ ଏଷ୍ଟାବ୍ଲିଶ୍ ଇନ୍ ଇଣ୍ଡିଆ? ଆମର ଇଣ୍ଡିଆର ବେଲେ ପ୍ରଥମ ହାଇକୋର୍ଟଟା କେଉଁଠି ଏଷ୍ଟାବ୍ଲିଶ୍ ହେଇଥିଲା ବୋଲିକି ପଚାରିଲା। ଫାର୍ଷ୍ଟ ହାଇକୋର୍ଟ ଆମର କେଉଁଠି ଏଷ୍ଟାବ୍ଲିଶ୍ ହେଇଥିଲା ବୋଲିକି ପଚାରିଲା। ଆନ୍ସର୍ କ'ଣ ଆସିବ କହିଲେ? ଫାର୍ଷ୍ଟ ହାଇକୋର୍ଟ ଆମର କେବେ ଆମର ଏଷ୍ଟାବ୍ଲିଶ୍ ହେଇଥିଲା ବୋଲିକି ପଚାରିଲା। ତ କେବେ ହେଇଥିଲା କହିଲେ 1862 ମସିହା, ରାଇଟ୍? ଆମେ ଜାଣିଛେ 1862 ମସିହାରେ ଆମର ପ୍ରଥମେ ଆମେ ହାଇକୋର୍ଟ ଆମେ ଏଷ୍ଟାବ୍ଲିଶ୍ କରିଥିଲୁ, ମନେ ରଖିଥିବ। ପ୍ରଥମେ କେବେ ନା ଆମେ 1862 ମସିହାରେ ଆମେ ପ୍ରଥମେ ଏଷ୍ଟାବ୍ଲିଶ୍ କରିଥିଲେ। ତ କେଉଁଟା ଆମର ପ୍ରଥମେ ହେଇଥିଲା ପଚାରିଲା, ଏମାନଙ୍କ ଭିତରୁ ପ୍ରଥମ ହାଇକୋର୍ଟ ଆମର କେଉଁଠି ଆମର ହେଇଥିଲା? ମନେ ରଖିବାର ଅଛି କ'ଣ ନା 1862 ମସିହାରେ ପ୍ରଥମେ ଆମର କଲିକତାରେ ହେଲା। ପ୍ରଥମେ କେଉଁଠି? ପ୍ରଥମେ ଆମେ କଲିକତାରେ ଆମେ ପ୍ରଥମେ କଲେ କେବେ ନା 2 ଜୁଲାଇରେ ଆମେ କଲିକତାରେ କଲେ। କଲିକତା ପରେ କେଉଁଠି କଲେ ନା? କଲିକତା ପରେ ଆମେ ବମ୍ବେ କଲେ। କଲିକତା ପରେ ଆମେ କେଉଁଠି ନା? କଲିକତା ପରେ ଆମେ ବମ୍ବେ କଲେ। ବୁଝାପଡ଼ିଲା କ'ଣ କହିଲି? ବମ୍ବେ ପରେ କେଉଁଠି ଆମେ ନା କଲେ? ମାଦ୍ରାସ କଲେ। ତ କଲିକତା ଆଗେ, ତାପରେ ବମ୍ବେ, ତାପରେ ମାଦ୍ରାସ। ବୁଝାପଡ଼ା କ'ଣ କହିଲି? ତ କଲିକତା, ବମ୍ବେ, ମାଦ୍ରାସ। ମତେ ଖାଲି କହିଲେ ଦିଲ୍ଲୀ ହାଇକୋର୍ଟଟା କେବେ ହେଇଥିଲା କହିଦିଅ, ଜାଣିଛ ବୋଇଲେ ମନେ ରଖିବ କ'ଣ ନା? ବେଲେ ଦିଲ୍ଲୀ ହାଇକୋର୍ଟ କଥା କହିଲେ ଦିଲ୍ଲୀ ହାଇକୋର୍ଟ ଆମର 1966 ମସିହାରେ ହେଇଥିଲା, ହେଲା। ଦିଲ୍ଲୀ ହାଇକୋର୍ଟ କେବେ? ଦିଲ୍ଲୀ ହାଇକୋର୍ଟ ଆମର 1966 ମସିହାରେ ଦିଲ୍ଲୀ ହାଇକୋର୍ଟ ହେଇଛି, ବାକି ଗୁଡ଼ାକ ଆମର ବହୁତ ଆଗରୁ 1862 ମସିହାରୁ ବାକି ଗୁଡ଼ା ସବୁ ଅଛନ୍ତି। ସାର୍ ମୁଁ ଆପଣଙ୍କ କ୍ଲାସ୍କୁ ଆସିବି ମାନେ ଲାଇକ୍ କରିକି ଆସିବି, ଖୁସି ଲାଗିଲା ବନ୍ଦିତା, ଖୁସି ଲାଗିଲା। ଲେନିନ୍ ବାବୁ ଟିକେ ଲାଇକ୍ କର ବାବୁ, ଜଲ୍ଦି ଜଲ୍ଦି। ଏମାନଙ୍କ ଭିତରେ ପିଲେ ଜେପେଗ୍ର ଫୁଲ୍ ଫର୍ମ କ'ଣ ପଚାରିଲା, କ'ଣ ଆନ୍ସର୍ ଆସିକୁ? ବିଚ୍ ଅଫ୍ ଦି ଫଲୋଇଂ ଇଜ୍ ଦି କରେକ୍ଟ ଫୁଲ୍ ଫର୍ମ ଅଫ୍ ଜେପେଗ୍? ଜେପେଗ୍ର କରେକ୍ଟ ଫୁଲ୍ ଫର୍ମ କ'ଣ ବୋଲିକିରି ପଚାରିଲା। ଜଏଣ୍ଟ ପିକ୍ସେଲ୍ ଏକ୍ସପୋର୍ଟ ଗ୍ରୁପ୍, ଜଏଣ୍ଟ ଫଟୋଗ୍ରାଫି ଏକ୍ସପୋର୍ଟ, ଜଏଣ୍ଟ ପିକ୍ସେଲ୍ ଏକ୍ସପୋର୍ଟ ନା ଜଏଣ୍ଟ ଫଟୋଗ୍ରାଫି ଏକ୍ସପୋର୍ଟ ଗ୍ରୁପ୍? ଆନ୍ସର୍ କ'ଣ ଆସିବ? ଜେପେଗ୍ର ଫୁଲ୍ ଫର୍ମ କ'ଣ ପଚାରିଲା? ଭେରି ଗୁଡ୍ ମଧୁସ୍ମିତା, ଛବିରାଣୀ, ବେବିନା ବିଥ୍ ବାରିକ ଗୁଗଲ। ଗୁଗଲ ନାଁଟା କ'ଣ? ତମର ଘରେ ଦେଇଛନ୍ତି ଗୁଗଲ ନାଁଟା କିମ୍ବା? ଆନ୍ସର୍ କ'ଣ କହିଲେ? ଜେପେଗ୍ର ଫୁଲ୍ ଫର୍ମ କ'ଣ? ଏଇଟା ବି କେତେଥର ଆମେ କରିଥିବାକୁ, ଜେପେଗ୍ଟା ବି କେତେଥର ଆମେ କହିଥିବାକୁ, ସିଧା ସିଧା କୋଶ୍ଚିନ୍, ସିଧା ସିଧା ଆନ୍ସର୍ କ'ଣ ନା? ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପୋର୍ଟ ଗ୍ରୁପ୍। ବୁଝାପଡ଼ିଲା? ଅର୍ପିତା ଦିଦି କେତେ ଦିନ ପରେ ଦେଖିଲି ମା, ମୁଁ କେଉଁ ଦେଖିନି ତୁମକୁ ମୋତେ କେବେ, କ'ଣ କହିବ ନା? ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପୋର୍ଟ ଗ୍ରୁପ୍ ହେଲେ, ଜଏଣ୍ଟ ଫଟୋଗ୍ରାଫି ଏକ୍ସପୋର୍ଟ ଗ୍ରୁପ୍ ହେଉଛି ଜେପେଗ୍ର ଫୁଲ୍ ଫର୍ମ। କ୍ଲିୟର ହେଲା? ନେକ୍ସଟ ପଚାରିଲା, ଏମାନଙ୍କ ଭିତରୁ କେଉଁ ଅପରେଟିଂ ସିଷ୍ଟମ୍ଟା ସି ଲାଙ୍ଗୁଏଜ୍ରେ ପ୍ରଥମେ ଆମେ ବନେଇଥିଲେ, ବା ୱିଚ୍ ଅଫ୍ ଦି ଫଲୋଇଂ ଅପରେଟିଂ ସିଷ୍ଟମ୍ ୱାଜ୍ ରିଟର୍ନ ଇନ୍ ଦି ସି ଲାଙ୍ଗୁଏଜ୍? ସି ଲାଙ୍ଗୁଏଜ୍ରେ ଆମେ କେଉଁ ଅପରେଟିଂ ସିଷ୍ଟମ୍ ଆମେ କରିଥିଲେ ବୋଲି ପଚାରିଲା। ଜେନିକ୍ସ, ୟୁନିକ୍ସ, ୱିଣ୍ଡୋଜ୍ 95 ନା ଲିନକ୍ସ? କ'ଣ ଆନ୍ସର୍ ଆସିବ କହିଲେ? ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପୋର୍ଟ ଗ୍ରୁପ୍। ଭେରି ଗୁଡ୍ ବନ୍ଦିତା ଦିଦି, ଭେରି ଗୁଡ୍ ଆନ୍ସର୍। କ'ଣ ଆମକୁ? ଫାର୍ଷ୍ଟ ଅପରେଟିଂ ସିଷ୍ଟମ୍ ଯେଉଁଟାକି ସି ଲାଙ୍ଗୁଏଜ୍ରେ ଲେଖିଥିଲେ। ମନେ ରଖିବ ବେଲେ ୟୁନିକ୍ସ ଅପରେଟିଂ ସିଷ୍ଟମ୍ଟା ହେଉଛି ପ୍ରଥମ ଅପରେଟିଂ ସିଷ୍ଟମ୍ ଯେଉଁଟାକି ଆମେ ସି ଲାଙ୍ଗୁଏଜ୍ରେ ଲେଖିଥିଲେ। କେଉଁଟା ଆମେ ଲେଖିଥିଲେ ନା ବେଲେ ୟୁନିକ୍ସଟା ହେଉଛି ପ୍ରଥମ ଅପରେଟିଂ ସିଷ୍ଟମ୍ ଯେଉଁଟାକି ଆମେ ସି ଲାଙ୍ଗୁଏଜ୍ରେ ଲେଖିଥିଲେ। ଆଚ୍ଛା, ନିକ୍ ନେମ୍ କି ବଢ଼ିଆ ନାଁ ରଖିଛ ମା ଗୁଗଲ୍ରେ ଲେଖିକିରି ନିକ୍ ନେମ୍ଟା? ଗୁଡ୍ ଗଭର୍ନାନ୍ସ ଡେଟା, ଆମେ କାହାର ଜନ୍ମଦିନକୁ ଆମେ ଗୁଡ୍ ଗଭର୍ନାନ୍ସ ଡେ ସେଲିବ୍ରେଟ୍ କରୁଛେ? ଆନ୍ସର୍ କ'ଣ ଆସିବ କହିଲେ? କାହାର ଜନ୍ମଦିନକୁ ଆମେ ଗୁଡ୍ ଗଭର୍ନାନ୍ସ ଡେ ସେଲିବ୍ରେଟ୍ କରୁଛେ? ପି ଭି ନରସିଂହରାଓ, ଜବାହରଲାଲ ନେହେରୁ, ଅଟଲ ବିହାରୀ ବାଜପେୟୀ ନା ରାଜୀବ ଗାନ୍ଧୀ? ଆନ୍ସର୍ କ'ଣ ଆସିବ? ଗୁଡ୍ ଗଭର୍ନାନ୍ସ ଡେ ଆମେ କାହାର ଜନ୍ମଦିନକୁ ଆମେ ଗୁଡ୍ ଗଭର୍ନାନ୍ସ ଡେ ନାଁରେ ସେଲିବ୍ରେଟ୍ କରୁଛେ? ପି ଭି ନରସିଂହ ରାଓ, ଜବାହରଲାଲ ନେହେରୁ, ଅଟଳ ବିହାରୀ ବାଜପେୟୀ ନା ରାଜୀବ ଗାନ୍ଧୀ? ଆନ୍ସର୍ କ'ଣ ଆସିବ? ଭାରତରତ୍ନ ବି ଦେଇଥିଲେ ଆମେ ବାବୁଙ୍କୁ, ଆମେ ରିସେଣ୍ଟଲି ଭାରତରତ୍ନ ମିଳିଥିଲା ବିଜେପି ବାଲା ଲୋକ। ତାହେଲେ କ'ଣ ଆନ୍ସର୍ ଆସିକୁ? ଗୁଡ୍ ଗଭର୍ନାନ୍ସ ଡେ ଆମେ କାହାର ବାର୍ଥଡେକୁ ସେଲିବ୍ରେଟ୍ କରୁଛେ? December 25 ପ୍ରତି ବର୍ଷ ଅଟଲ ବିହାରୀ ବାଜପେୟୀ ବେଲେ ଆଖି ବୁଝିକି ଆନ୍ସର୍ ଲେଖିବୁ, ଅଟଲ ବିହାରୀ ବାଜପେୟୀକୁ ଆମେ ଗୁଡ୍ ଗଭର୍ନାନ୍ସ ଡେ ସେଲିବ୍ରେଟ୍ କରୁଛେ। ନେକ୍ସଟ କ'ଣ ପଚାରିଲା ନା? ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଫ୍ ଆଇଏନ୍ସି, ମାତ୍ର 35 ବର୍ଷରେ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ ହେଇଥିଲେ ପଚାରିଲା? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଆନି ବେସାନ୍ତ ନା ଅବୁଲ କଲମ ଆଜାଦ? କ'ଣ ଆନ୍ସର୍ ଆସିବ କହିଲେ? ପ୍ରଥମ ପ୍ରେସିଡେଣ୍ଟ ମାନେ ପ୍ରଥମ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କେବେ ଯେ ମାତ୍ର 32 ବର୍ଷରେ, ରାଇଟ୍? ମାତ୍ର 32 ବର୍ଷରେ ପ୍ରଥମ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଆମର କିଏ ହେଇଥିଲେ ବୋଲିକି ପଚାରିଲା।
जवाहरलाल नेहरू, सुभाष चंद्र बोस, आनी बेसांत ना अबु कलाम आजाद। मुझ जानी पे प्राय पे क्वेश्चन ना भूल कर जानी सेटा, तो से हिसाब टे भाभी टे कह से हिसाब टे भाभी टे कह कौन में भाभी कह ना प्रथम इंडियन नेशनल कांग्रेस प्रथम प्रेसिडेंट मात्र मैंने यंगेस्ट पंचायत अफिसर किए थे लिखकर नेहरू बाबू, सुभाष चंद्र बोस बाबू, आनी बेसांत, अबुल कलाम आजाद। मन रखियो बोले आखि बुझी आंसर आगे परीक्षा आइए कौन नाम बोले अबुल कलाम आजाद हूँ प्रथम यंगेस्ट प्रेसिडेंट होते के 35 इयर्स रे है 35 इयर्स रे अबुल कलाम आजाद आम प्रथम प्रेसिडेंट होते मन रखियो। आउटे कौन मन रखियो ना बोले अबुल कलाम आजाद को आम भारतरत्न मिली भारतरत्न मैं अबुल कलाम आजाद को आम कौन ना भारतरत्न भी मिली बुझा पड़ा के 1992 पोस्टमोसली आम भारतीय भारतरत्न दी जाइए आउ 1923 भी 1940 भी बाबा मोर कौन जे प्रेसिडेंट आम थे आमर कौन जे सी आम यंगेस्ट थे कि कहगला क्लीयर है सद्भावना दिवस राजीव गांधी भेरी गुड आलिशा भेरी गुड भेरी गुड। तापर कौन पचारा बेले बाबर नामा बा तुजुकी बाबरी किए लिखीचे लेकिन पचारा तुजुकी बाबरी बा बाबर नामा कथा जो कहे यहीटा आम किए लिखी बाबर लिखिंट निजे ना कौन जे अब्दुल रहीम खानी खाना ना फैजी ना तालिब आमा आंसर कौन आस मेमोर ऑफ बाबर और बाबर नामा आल्सो नोन एज तुजुकी बाबरी वाज रिटन बाय किए आपको लिखिंट पचारा आंसर कौन आस कहे किए लिखिं बाबर नामा बा तुजुकी बाबरी किए लिखिं टिके भाभी टिके कहे आ मेमोरी मैंने कौन जब मेमोरी मैंने बेसिकली ऑटोबायोग्राफी है तेल आंसर कौन आसो आखि बुझे रईट जदि ऑटोबायोग्राफी जब आईला बेले ऑटोबायोग्राफी ना ऑटो निजे मैंने निजे ही लिखार अच्छी आ निजे लिखे बोले किए लिखे बोले ऑटोबायोग्राफी जब आईला बेले निज कथ ऑटोबायोग्राफी निजे ही लिखे ना से आंसर है बाबर। तो बाबर निजे कथ लिखे बोले मेमोरी अफ बाबर मैंने ऑटोबायोग्राफी अफ बाबर बाबर नामा कहे आउ टर्किस भाषा लिखाई सीटा कौन हम टर्किस भाषा लिखाई तेल किए लिखना बाबर निजे लिखते आंसर हो बाबर आम निजे बुझा पड़ा तो ओभियसली बोले ऑटोबायोग्राफी तो ऑटो ही लिखिया ना ये ऑटो ही लिखी हेना ये आउ किए लिखे कौन ये आउ पाने भूल कर क्वेश्चन टाइम कौन पचारा ना बोले हमिदे बानु मरियम मेकानी वाज दि वाइफ अफ विच मुगल एम्पेरर ए हमिदे बानु मरियम मकानी आम कौ मुगल एम्पेरर माइकिना थे स्त्री थे कि पचारा आंसर कौन आस हुमायून कर जहांगीर कर शाहजहां ना बाबर कर कहार स्त्री थे कौटी हमिदेश हमिदे बानु मरियम मकानी नहीं कि हमिदे बानु बाजा कमे हमिदा बानु बेगम भी कौचे ना कौन हमिदे बानु हमिदा बानु बेगम भी कौचे ये आम कहार वाइफ थे कि पचारा मन रख बोले कौन मन रख ना ये आम हुमायन माइना थे बुझा पड़ा सार बस हेनी कौन बस हेनी बुझिपाले नवजीतन बस हेनी कौन कह बुझिपाले कौ बस कथा तुम्हें कौच क्लीयर है नेक्स्ट कौन पचारा रणप्पा ए फोक डांस फ्रम ओडिशा फोक डांस अफ ओडिशा कनसीस्ट अफ मैंने कौ भगवान आम रणप्पा नृत्यटा करे रणप्पाटा टे मन रखे बोले कह आकबर सीरीयल देखी भेरी गुड आलिशा भेरी गुड कौन पचारा बोले रणप्पा ए फोक डांस फॉर्म ऑफ ओडिशा ए फोक डांस फॉर्म ऑफ ओडिशा कनसीस्ट एनाक्टिंग दि चैप्टर फ्रॉम दि लाइफ ऑफ कौ भगवान चैप्टर आम एज रणप्पा नृत्य आम देखु चल पचारा रामंर हनुमान ना कृष्णा ना इंद्रंर कौन आंसर आस कौन आंसर अच्छे कह रणप्पा आम रणप्पाटा कौ कौ जिले में अच्छी कहते ओडिशा रे पिले ओडिया कथा टे जानी टे खुशी टे ना कौन जे रणप्पाटा आमर कौ जिले में अधिक रणप्पा देखा कह भेरी गुड निक बाबू भेरी गुड भेरी गुड मन रखियो बोले रणप्पा नृत्य आम कृष्णा भगवान को आम देखु है बापा कृष्णा मन रखियो कौन ना रणप्पा नाच में आम कृष्णा प्रभु को आम अधिक टे लाइफ पर आम टे रणप्पा नाच में आम कौन जो टे कृष्णा को आम कर लिखी नेक्स्ट कौन पचारे ना दि नॉर्मल टर्म ऑफ एवरी लोकसभा इज गोटे लोकसभा बोले नॉर्मल टर्म बा नॉर्मल कार्यकाल के 12 वर्ष 10 वर्ष 5 वर्ष 7 वर्ष आंसर कौन हमको गोटे लोकसभा नॉर्मल कार्यकाल के पचारा आखि बुझे आंसर दे बोले यहाँ भी भूल कहे कौन जो टे पूरा घर को जाकि बाडे कर पूरा बाडे भी घर को जाए जो यहाँ जब भूल कह बोले 12 वर्ष ना 10 वर्ष ना 5 वर्ष ना 7 वर्ष को आंसर कौन आस को आंसर कौन आस को निजे निजे टे कह कत वर्ष कार्यकाल सहित आउ थे ओभरअल कहीदेज बोले जो मैंने स्टेट महापे किणवाई चाहूँ आज हूँ लास्ट डेट बोले 3300 टाइम पाला कालीठ कहीदेज कालीठ आम जो स्टेट महापेक प्राइसटा कालीठ 4999 हो जाए तो जदि महापेक जो परचेज जो करापी जो चाहूँ मैंने Y279 कोड यूज करी आज ही 3300 टाइम भितर तुम्हें परचेज कर महापेकटा जदि कल की परचेज जो करो मैंने पाखापाखि 4999 5000 टाँग हो तो महापेक जो चाहूँ मैंने आज रात भितर महापेक परचेज कर दे पार वन इयर वैलिडिटी तार रही वन इयर वैलिडिटी कथ रही आउ तुम कौन करना पे चेकआउट करपर द्वितीय जिन हूँ कौन कालीठू हाइकोर्ट एस क्राश कोर्स गोटे स्टार्ट
पेड बेचेस इंटरेस्टेड थे चेकआउट कर सारे कोड हूँ कौन वाई टू सेवेन नाइन बुझा पड़ा सेमती आम सेक्रेटेड एसओप भी सेकेंड बेचेस स्टार्ट होती सेप्टेम्बर सतैश तारीख रु स्टार्ट होती इंटरेस्टेड अच्छे बोले वाई टू सेवेन नाइन कोड यूज कर चेकआउट करदेव वेरी गुड देवाशीष बाबू वेरी गुड वेरी गुड वेरी गुड देवाशीष बाबू आउ लाइक टिके मार बोले क्लास को जल्दी जल्दी लाइक टिके मार द्वितीय जिन कौन ना का सका नौटे पलैब मो बाबू कौन जो का सका नौ रु दस यूट्यूब को पलैब आम कौन कर आउ थे आम आउ गोटे पैंतीसटा चालीसटा खंडे क्वेश्चन आम करदे कौन जे से मिक्स वाला ही हिस्ट्री पॉलिटिक्स मिक्स करी से प्रीवियस वाला क्वेश्चन आनी कौन करें पूरा मरी पड़े खाली क्वेश्चन आम करा कि है सका नौटे कौन कर पे टे तुम उपस्थापनाटा एटेडेन्सटा टे देदेव टे केत दब जो सका नौटे मन पक तुम ना का सका नौटे प्रेजेन्सटा मतलब मिल जाए चिन्मय दीदी आई जान आइव सुजित बाबू आइव कृष्ण बाबू दीप्तिमयी समस्त कौन मधुस्मिता सस्मिता बढ़िया नाटा सस्मिता जीतन बाबू कृष्णा अंजलि श्यामसुंदर देव मोनालीसा छबिराणी बेबिना दीप्तिमयी प्रफुल्ल स्वराज सुब्रत सुनील समस्त डाक इनभिटेसन देदेव आज कंप्यूटर क्लास है कल की कल की डबल फिल्ड के तुम कहीपरि बापा नेक्स्ट विकेट तो आईपर बट कथ कौन जो सी शस्तार पावन बापा बुझे तो कौन कहली ये हूँ कथ निक बाबू पलि आइब कल की सका नौटे है आउ थे कौन बोले गुड नाइट समस्त को लाइक करके जहाँ भी स्टोर परचेज कर बोले सार कोड कौन ना वाई टू सेवेन नाइन कोडटा यूज करदे सार को खुशी टे लगे है हाउ गुड नाइट बोले समस्त को अड्डा 24/7 रो ओडिया चैनल को लाइक शेयर एवं सब्सक्राइब करने को आदौ भूलें अवश्य डाउनलोड करूँ अड्डा 24/7 ऐप। अड्डा 24/7 रो ओडिया चैनल को लाइक शेयर एवं सब्सक्राइब करने को आदौ भूलें अवश्य डाउनलोड करूँ अड्डा 24/7 ऐप। अड्डा 24/7 रो ओडिया चैनल को लाइक शेयर एवं सब्सक्राइब करने को आदौ भूलें अवश्य डाउनलोड करूँ अड्डा 24/7 ऐप। अड्डा 24/7 रो ओडिया चैनल को लाइक शेयर एवं सब्सक्राइब करने को आदौ भूलें अवश्य डाउनलोड करूँ अड्डा 24/7 ऐप। अड्डा 24/7 रो ओडिया चैनल को लाइक शेयर एवं सब्सक्राइब करने को आदौ भूलें अवश्य डाउनलोड करूँ।